ପିଲାମାନେ ତୁମେମାନେ ଏବେ ଆମର ଯେଉଁ ମହାମାରୀ କରୋନା ଆମର ଯେଉଁ ମହାମାରୀ କରୋନା ଜନିତ ଯେଉଁ ବର୍ତ୍ତମାନ ଏକ ବିପର୍ଯ୍ୟୟର ପରିସ୍ଥିତି ସମ୍ମୁଖୀନ ହେବାକୁ ଆମେ ଯାଇଛୁ, ସେଭଳି ଅବସ୍ଥାରେ ତୁମମାନେ ଘରେ ରହି ଅବଶ୍ୟ ଶ୍ରେଣୀ ଶିକ୍ଷାଦାନରୁ ବଞ୍ଚିତ ହୋଇଛ, କିନ୍ତୁ ତୁମମାନଙ୍କର ପ୍ରିୟ ୱିଜଡମ୍ କଲେଜ ତୁମମାନଙ୍କ ପାଖରେ ସବୁ ବିଷୟର ପାଠ ପହଞ୍ଚାଇବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ଏହି କ୍ରମରେ ଆଜି ଯେଉଁଟା ଆମର ଆଧୁନିକ ଭାରତୀୟ ଭାଷା ଯାହାକୁ ତୁମେ MIL ବୋଲି କହୁଛ, ଓଡ଼ିଆର ଆଜି ପ୍ରଥମ କ୍ଲାସ୍ ଆମେ ଆରମ୍ଭ କରୁଛୁ। ମୋର ଆଜି ବି ମନେ ପଡ଼ୁଛି ଗତ ବର୍ଷ ପ୍ରଥମ ବର୍ଷର ଯେଉଁ ଛାତ୍ରଛାତ୍ରୀମାନେ ଶ୍ରେଣୀ କୋଠରୀରେ ସାମ୍ନାରେ ବସୁଥିଲ, ବଏଜ୍ ଗ୍ରୁପ୍ ଗାର୍ଲସ୍ ଗ୍ରୁପ୍, ତୁମମାନେ ଆଜି ଘରେ ଥିଲେ ବି ତୁମମାନଙ୍କର ମୁହଁ ଛବି ଆଖି ସାମ୍ନାରେ ଭାସି ଯାଉଛି, ତେଣୁ ପାଖରେ ନଥିଲେ ବି ଅନ୍ତତଃ ଆଜିର ଏଇ ମୋର ଶିକ୍ଷାଦାନ ତୁମର ମନ ଏବଂ ହୃଦୟକୁ ଛୁଇଁପାରିଲେ ନିଶ୍ଚିତ ଭାବରେ ଆମର ଏ ଉଦ୍ୟମ ସାର୍ଥକ ହେବ ବୋଲି ଆମେ ମନେ କରିବୁ। ମୁଁ ଆଜି ତୁମମାନଙ୍କୁ ଯେଉଁ ବିଷୟରେ ପ୍ରଥମେ ଶିକ୍ଷାଦାନ କରିବାକୁ ଯାଉଛି ତା ପୂର୍ବରୁ ସର୍ବପ୍ରଥମେ ତୁମମାନଙ୍କର ହୁଏତ ମନେ ଥିବ ଗତ ବର୍ଷ ଯେତେବେଳେ ପାଠପଢ଼ା ଆରମ୍ଭ କରିଥିଲି ତୁମମାନଙ୍କୁ ଆଗେ ସିଲାବସ୍ ସମ୍ପର୍କରେ ସୂଚନା ଦିଆ ହୋଇଥିଲା। ଆଜି ମଧ୍ୟ ତୁମକୁ ସେହି ସୂଚନାରୁ ଆରମ୍ଭ କରୁଛି। ତୁମର ଦ୍ୱିତୀୟ ବର୍ଷର ଯେଉଁ ବାଧ୍ୟତାମୂଳକ ଯେଉଁ ମାତୃଭାଷା ଓଡ଼ିଆ ପାଇଁ ଯେଉଁ ପୁସ୍ତକ ଆମର କାଉନସିଲ୍ ଯେଟାକୁ ପ୍ରେସ୍କ୍ରାଇବ୍ କରିଛନ୍ତି ସେଥିରେ ସର୍ବମୋଟ 13 ବିଷୟ ରହିଛି, ଗଦ୍ୟରୁ 4, ପଦ୍ୟରୁ 5 ଏବଂ ଗଳ୍ପରୁ 4। ଇଏ 13 ବିଷୟ ଉପରୁ ତୁମର ସବଜେକ୍ଟିଭ ଏବଂ ଅବଜେକ୍ଟିଭ ମିଶି 70 ନମ୍ବରର ପ୍ରଶ୍ନ ଆସିବ। ବାକି ଯେଉଁ ଆଉ ରହିଲା ଅବଶିଷ୍ଟ ଭାଗ, ଅର୍ଥାତ୍ ଏଇଟା ଚାଲିଗଲା 1, 2, 3 ୟୁନିଟ୍, ପ୍ରଥମ ଏକକ, ଦ୍ୱିତୀୟ ଏକକ, ତୃତୀୟ ଏକକ, ଚତୁର୍ଥ ଏକକରେ ଗୋଟେ ରହୁଛି ବୋଧଜ୍ଞାନ ପରୀକ୍ଷଣ, ସେଇଟା ହାଇସ୍କୁଲ ସ୍ତରରେ ମଧ୍ୟ ତୁମେ କରିକି ଆସିଥିଲ, ଗତ ବର୍ଷ ମଧ୍ୟ ପ୍ରଥମ ବର୍ଷରେ ମଧ୍ୟ ତୁମକୁ ଏଇଟା ଅଭ୍ୟାସ କରାଯାଇଥିଲା। ତାପରେ ରହୁଛି ଗୋଟେ ସର୍ଜନାତ୍ମକ ରଚନା, ପଞ୍ଚମ ଏକକରେ ରହୁଛି ପ୍ରବନ୍ଧ ଏବଂ ବ୍ୟାକରଣ, ତୁମେ ଗତ ବର୍ଷ ପ୍ରବନ୍ଧ ଲେଖୁଥିଲ, ରଚନା ଲେଖା ତୁମକୁ କରାହେଉଥିଲା, ଏ ବର୍ଷ କିନ୍ତୁ ସେ ଗତ ବର୍ଷ ଭଳି ପ୍ରବନ୍ଧ ପରୀକ୍ଷାରେ ଆସିବ ନାହିଁ, ତା ବଦଳରେ ଯେଉଁଟା ସର୍ଜନାତ୍ମକ ରଚନା କୁହାଯାଉଛି, ଯୁକ୍ତିମୂଳକ ପ୍ରବଚନ, ସେଗୁଡ଼ିକ ପରୀକ୍ଷାରେ ଆସିବ। ତା ଛଡ଼ା ଦରଖାସ୍ତ ଆଉ ପତ୍ର ଲିଖନ ତୁମର ପାଠ୍ୟକ୍ରମରେ ରହିଛି, ଗତ ବର୍ଷ ବି ଥିଲା। ଗତ ବର୍ଷ ତୁମକୁ ଯେତେବେଳେ ପତ୍ର ଲିଖନ ସମ୍ପର୍କରେ ପଢ଼ାଉଥିଲି ତୁମର ମନେ ପକାଇ ଦେଉଛି, ଆଉ ଥରେ ସ୍ମରଣ କରାଇ ଦେଉଛି ସେଦିନର ସେ ପ୍ରଥମ କ୍ଲାସ୍ର ଯେଉଁ ସ୍ମୃତିଟା, ମୁଁ ତୁମକୁ କହିଥିଲି ଯେ ପତ୍ର କ'ଣ, ପତ୍ର କେତେ ଭାଗରେ ବିଭକ୍ତ, ପତ୍ରର ଇତିହାସ ଇତ୍ୟାଦି ଏସବୁ କଥା କହିକି ପ୍ରଥମ ବର୍ଷରେ କହିଥିଲି ତୁମର ବ୍ୟକ୍ତିଗତ ପତ୍ର ବନ୍ଧୁ ପାଖକୁ, ଗୁରୁଜନମାନଙ୍କ ପାଖକୁ, ଲଘୁଜନମାନଙ୍କ ପାଖକୁ ଏଇଟା କେବଳ ଆମର ଅଭ୍ୟାସ କରାହୋଇଥିଲା ଗତ ବର୍ଷ। ଦ୍ୱିତୀୟ ବର୍ଷରେ କହିଥିଲି ବ୍ୟବସାୟିକ ପତ୍ର, ବ୍ୟକ୍ତିଗତ ପତ୍ର ସହିତ ବ୍ୟବସାୟିକ ପତ୍ର, ବୃତ୍ତିଗତ ପତ୍ର, ସରକାରୀ କାର୍ଯ୍ୟାଳୟ ସମ୍ବନ୍ଧୀୟ ପତ୍ର ଏବଂ ସାମୟିକ ଛୁଟି ପତ୍ର ଆଉ ସମ୍ପାଦକଙ୍କ ପତ୍ର, ଏଗୁଡ଼ିକ ଆମର ଦ୍ୱିତୀୟ ବର୍ଷର ପାଠ୍ୟକ୍ରମ ଭିତରେ ଅନ୍ତର୍ଭୁକ୍ତ।
एगुड़ी तुमको गोटेपर गोटे कराड़ा आउ गोटे विषय रोचे जेटा को आम कहे संक्षिप्तिकरण आम द्वितीय वर्ष दुईटा कथा पढ़ू जोटा आम सर्जनात्मक रचना बोली मुझे कहूँ आज से पाठ आरंभ करी एटा हूँ गोटे प्रवचन टे दि गोटे सूक्ति बा प्रवचन दिहित प्रवाद दिहित जहाँ दिहित झाड़ी टे आम तार भावटा को आम बढ़े के लिखु देरश रु दुश शब्द भितर सेटा जे भाव संप्रसारण भी ताको कह जाए आ जो संक्षिप्तकरण सी परीक्षार दे गोटे पाराग्राफ धरा जाऊ 300 शब्द विशिष्ट गोटे पाराग्राफ दिखाई अनुच्छेद गोटे दि जा तुम्हें तो वन थर्ड वार्ड अर्थात एक विभक्त तीन शब्द में तीन भाग रु भागे शब्द में संक्षेप से ही कथाटा को तुम लिखा कह संक्षिप्तकरण आज आउ रोच व्याकरण 10 नंबर परीक्षार आसवे रोच रूढ़ी समोच्चारित भिन्नार्थबोधक शब्द विपरीत अर्थबोधक शब्द आउ भ्रम संशोधन ये पांचटी एस्पेक्ट बा पांचटी कथा माने विभाग ये रोच व्याकरण में सब थी दुई दुई नंबर एम 10 नंबर परीक्षा आस तेणु सी 70 ये हूँ 30 एमतीका मोट 100 नंबर रहा हूँ पाठ्य खसड़ा जेटा को आम सिलेबस कहरी किसीटा परिवर्तन होमें गोटे प्रकार धर पत्र पढ़ु ए बर्ष आउ अलग प्रकार चार प्रकार पत्र लिखा किंतु पाठटी सामान फास्टर प्रथम वर्ष जो पैटर्न जो प्रकार प्रश्न पढ़ुला एक नंबरिया दु नंबरिया तीन नंबरिया बंदीन भितर जो मल्टीपल चॉइस मान बाछिक उत्तर ठीक कर दीर्घ प्रश्न उत्तर जमी प्रोज पोएट्री नन डिटेल गद्य पद्य अतिरिक्त पढ़ुला गल्परु ये समुदाय सामान कथा मार्क डिजनटा नंबर विभागीकरणटा सामान प्रथम वर्ष जहाँ द्वितीय वर्ष पाठ्यक्रम से तेणु से किसी फरक ना मुझे तुमको विषय रु आगे आरंभ करूना तुम गत वर्ष ख्याल थी मन पकाओ प्रथम क्लास रे मुझे आरंभ करी आगे प्रबंध रु तापर पत्र लेखन तापर दरखास्त ये गोटे गोटे हो सारापर तुमको क्लास देखी लेखिक मत देखल तापर मु बही पाठ को जाइली एथर मध्य प्रकार प्रबंध परिवर्ते जोटा आम रही सर्जनात्मक रचना से आम आरंभ करवा तुम पाठ्यपुस्तक मुझे देखुली जे काउनसिल जो टेक्स्ट बुक कर समुदाय दि जापणा हस्ते जिहा छेदी कुसुम परसे पट निस्तरे दुई धीर पाणी पथर काटे तीन अति लेंबू चिपुड़े पिता चार अर्थ ही अनर्थर मूल पाँच अल्प विद्या भयंकरी छ छटे मात्र दि जा तुम मॉडल पढ़ापी किंतु पिले यटा को मन रखा दरकार मिनिमम आम को 20 रु 25 प्रकार प्रवचन बा प्रवाद मूलक लेखा आमको अभ्यास करवाक पड़ो ये छटी भितर परीक्षार सब समय पढ़ुना दीर्घ बर्षर अनुभूति जहाँ आम देखु प्रश्नपत्र प्रत वर्ष काउनसिल परीक्षा आ भितर हुए तो केत गोटे अध पढ़ु कौ वर्ष आदु भी पकाना बाहर पढ़ु तेना से दृष्टि तुम्हें भावनि ये पर्यायटापाई ये पर्यायटापाई बहुत किसी आमको पढ़ाक पड़ो 20 रु 25 प्रवचन अंत आमको प्रस्तुत हवा को पड़ो ता परीक्षा जोड़िया प्रश्न पाइब यही क्रम मुझे तुम मानक सर्जनात्मक रचन रु आरंभ कर प्रथम शिक्षादान कार्यक्रम आज जोटा को पढ़ेबी से विषयटर ना है
ये कथा ये कथा टी तुम्हें अनेक थर उच्चारण कर कान रे कथा कथा के आम कहू तुलसी दीपत्र बासे विछुआदि दीपत्र कुंडे हुए यहाँ कि बही पाठ्यपुस्तक भितर ना कि तुमको स्टार्टिंग आरंभ कर पाने जो प्रवाद हौ प्रवचन हौ रूढ़ी हौ बा सुक्ति हौ सुक्ति माने जान बुझे दौ सुक्तिर स्पेलिंग हूँ बानान हूँ दंतेश्वर दीर्घकार ती अर्थात सुक्त उक्ति समान सुक्ति सु माने हला उत्तम भल उक्ति माने हला कथा अर्थात भल कथा उपादेय कथा ताकु कह जाए सुक्ति तेणु आपको सुक्ति आख्या दि जा प्रवचन जरा इंग्राजी आम प्रोभार बोली कहचे प्रवचन कह इंग्राजी यू यही कथाटा आम जहाँ ओडिया पढ़ा इंग्राजी ताक मॉर्निंग सोर्स द डे तुलसी दुईपत्र बास इंग्राजी कह मॉर्निंग सोर्स द डे एगुड़ाक प्रभा इंग्राजी प्रभार कहचे ओडिया प्रवचन कहचे सुक्ति कहचे प्रवाद कहचे लोक मुखर जो रही आ चली आ बहु काल बर्तमान तुम मानक आगे प्रथम रूप धारणा देवा चाहूँ ये प्रवाद हौ प्रवचन हौ सुक्ति हौ जहाँ कि कथा एगुड़िक ये तक सब तैयारी कला कौटू आसला एगुड़िक एक अवश्य तुमको परीक्षार पचर जा परीक्षा यह पड़ो निम्नलिखित गोटे निम्नलिखित दुईटी प्रवाद प्रवचन व सुक्ति मध्यरु गोटिकर भाव संप्रसारण कर ये प्रश्न पड़ो कि तुमको आगे ए विषय धारणा दवापी मु चेष्टा करुच्ची धारणाटी हूँ जे आमर मु तुमको गत वर्ष कही मन पड़ो जो तुम्हें मानकर जो हाईस्कल मानक सार दीदी मानू मु दीर्घ तीस वर्ष धरी बोर्ड तरफ रू एस सी आर टी तरफ रू विभिन्न मान बालेश्वर जिलार मयूरभंज जिलार सब शिक्षक शिक्षयित्री मानक ये मातृभाषा मुझे तालीम देवा जाए सरकार तरफ रू मोर मन पड़ू तुम हाईस्कल स्तर में तुम पढ़ी आसी थो तुम जो नन डिटेल बही थी गप बही से गोटे चैप्टर थी जे ओडिया भाषार क्रम संक्षिप्त क्रम विकास मन पक पार हाईस्कल बोधे यहाँ मोर ख्याल पड़ी ट्रेनिंग देला बेले मुझे प्राय बहुटा बदलीगला कि जाने ना से विषय कितना यहाँ थी आगे हाईस्कल सम्यक सूचना दिहला जो ओडिया साहित्यर संक्षिप्त क्रम विकास धारा गोटे टपिक जदि तुम मैंने से पढ़ी थो तुमको गोटे कथा स्मरण कर दे पारे जहाँ को आम आज साहित्य बोली कहते से साहित्य आम दुईटा भाव में कह गोटे है मौखिक साहित्य बा कहा जाए लोक साहित्य आ गोटे है लिखित साहित्य ये प्रकार आम एटा भी तुम से हाईस्कल बही सूचना दि जा तेणु साहित्य सृष्टिर आरंभ रु जब लिखित साहित्य आरंभ है ता पूर्वर भी साहित्य थिला तेणु के अनादि जुगर कथा तुम मन पड़ू जदि तुम से सिलेबस तुम पढ़ी थो मोर तो ख्याल जान जाने नहीं बदलीगला कि पाठ्यक्रम से गोटे थी बौद्ध गान और दोहा कान्हूपा लुईपा सबरीपा हाड़ीपा यू जो मानकर सही आम धरा जा साहित्यर आरंभ समय कि पूर्वर जब आम प्रश्न करवा साहित्य कौन थी
ଯଦି ସହିତ ମଣିଷର ଜୀବନ ସହିତ ଯିଏ ମଣିଷର ହିତ ସାଧନ ଯିଏ କରିବା ପାଇଁ ସବୁବେଳେ ତା ସହିତ ଓତପ୍ରୋତ ଭାବରେ ଜଡ଼ିତ ହୋଇକି ରହିଚାଲିଛି। ତେଣୁ ଇଏ ଲିଖିତ ସାହିତ୍ୟ ଆରମ୍ଭ ପୂର୍ବରୁ ସାହିତ୍ୟ ମଧ୍ୟ ଥିଲା। ସେଇଟା କି ହିସାବରେ ଥିଲା? ଯେଟା ଆମେ କହିଲୁ ମୌଖିକ ସାହିତ୍ୟ, ବା ତାକୁ କୁହାଯାଉଥିଲା ଲୋକ ସାହିତ୍ୟ। ଲୋକମାନଙ୍କ ମୁହଁରେ ସେ ସାହିତ୍ୟ ବଞ୍ଚିଥିଲା, ଲୋକମାନେ ତାକୁ ମୁହଁରେ ବଞ୍ଚାଇ ରଖିଥିଲେ। ଅର୍ଥାତ୍ ଗୋଟିଏ କଥାକୁ ଜଣେ କହିଲା ଆଉ ଜଣେ ଶୁଣିଲା, ଆଉ ଜଣେ ଶୁଣିଲା ଆଉ ଜଣକୁ କହିଲା, ଏରକମ ଏ କାନରୁ ସେ କାନ, ସେ କାନରୁ ସେ କାନ, ଏମିତି ହେଇକି ସାହିତ୍ୟଟା ପ୍ରସାର ଲାଭ କରୁଥିଲା। ସେ ସମୟରେ ଶୁଣି ଶୁଣିକି ଲୋକେ ତାକୁ ମନେ ରଖୁଥିଲେ, ସେଇଥିପାଇଁ ତ ବେଦର ଅନ୍ୟ ନାମ ହେଇଗଲା ଶ୍ରୁତି। ଶୁଣି ଶୁଣିକି ମନେ ରଖୁଥିଲେ, ସେତେବେଳେ ଲିଖନ କଳା ନଥିଲା। ତେଣୁ ଏଇ ସମୟରେ ଯେଉଁ ସାହିତ୍ୟଟାକୁ ତାକୁ କୁହାଯାଉଛି ମୌଖିକ ସାହିତ୍ୟ ବା ଲୋକ ସାହିତ୍ୟ। ଅର୍ଥାତ୍ ସହଜ ଭାଷାରେ ଗୋଟିଏ ବାକ୍ୟରେ କହିଲେ ଲୋକମାନଙ୍କ ମୁହଁରେ ସାହିତ୍ୟଟା ବଞ୍ଚି ରହିଥିଲା। କିନ୍ତୁ ପିଲାମାନେ ଆଜି ଏଇଟା ମୁଁ କହୁଛି ଯେଉଁ ସମୟଟା ମସିହାଟା କହିଲେ ବୁଝିପାରିବ, ଏଇଟା ହେଉଛି ପ୍ରାକ୍ ଚତୁର୍ଦ୍ଦଶ ଶତାବ୍ଦୀର କଥା, ଅର୍ଥାତ୍ 14 ଶତାବ୍ଦୀର ପୂର୍ବ ଭାଗ, ସେ ସମୟର କଥା ଏଇଟା। ଆମେ ତ ଆସିକି ଏକବିଂଶ ଶତାବ୍ଦୀରେ ପାଦ ଦେଲୁଣି, ଆ ଭିତରେ 500 ବର୍ଷ, 5 ଶତାବ୍ଦୀ ଅତିକ୍ରମ କଲୁଣି। ତେଣୁ ସେ ସମୟରେ ଯେଉଁ ସାହିତ୍ୟ, ଯାହାକୁ ଆମେ ଲୋକ ସାହିତ୍ୟ ଆଖ୍ୟା ଦେଉଛେ, ପ୍ରତ୍ୟେକ ଭାଷାରେ ଓଡ଼ିଆ ହେଉ, ଇଂରାଜୀ ହେଉ, ହିନ୍ଦୀ, ସବୁ ଭାଷାରେ ଲୋକ ସାହିତ୍ୟ ରହିଛି, ଯାହାକୁ ଆମେ କହୁଛେ ଫୋକ୍ ଲିଟରେଚର୍। ତେଣୁ ଓଡ଼ିଆ ଭାଷାରେ ମଧ୍ୟ ସେମିତି ଲୋକ ସାହିତ୍ୟ ରହିଛି, ଆମେ ବି ଏହାର ସନ୍ଧାନ ପାଇଥାନ୍ତୁ କି ନାହିଁ। ଗବେଷଣା କରିକି ଗବେଷକମାନେ ତାକୁ ଆମ ଆଖ୍ୟା ସାମ୍ନାକୁ ଆଣିଛନ୍ତି, ବହୁ ବିଭିନ୍ନ ଅଞ୍ଚଳ ଓଡ଼ିଶାର ବୁଲି ବୁଲିକି। ମନେ ପଡ଼ନ୍ତି ଚକ୍ରଧର ମହାପାତ୍ର, ଯିଏ ପ୍ରଥମ ଉଦ୍ୟମ କରିଥିଲେ, ମନେ ପଡ଼ନ୍ତି ଡକ୍ଟର କୁଞ୍ଜବିହାରୀ ଦାସ, ଯିଏକି ସାରା ଓଡ଼ିଶା ବୁଲି ବୁଲି ଓଡ଼ିଶାର ବିଭିନ୍ନ ଅଞ୍ଚଳର ଲୋକକଥା, ଲୋକ କାହାଣୀ, ଲୋକଗୀତକୁ ସଂଗ୍ରହ କରିକି ପଲ୍ଲୀ ଗୀତି ସଞ୍ଚୟନ, ପଲ୍ଲୀ ଗଳ୍ପ ସଞ୍ଚୟନ, ଇଏ ସବୁ ପୁସ୍ତକ ସେ ରଖିଦେଇଗଲେ, ଯେଉଁଗୁଡ଼ାକି ଆମ ଭାବରେ ଆଜି ଆମେ ସେଇଥିରୁ ଆମେ ଏଗୁଡ଼ିକ ପାଉଛୁ, ଲୋକ ସାହିତ୍ୟ ବୋଲି ଆମେ ଚିହ୍ନୁଛୁ। ତେଣୁ ଏଇ ଯେଉଁ ସଂଗ୍ରହ ବଳରେ ଏବେ ମୁଦ୍ରଣ ଯନ୍ତ୍ରର ବିକାଶ ସହିତ ସେଗୁଡ଼ିକ କ୍ରମଶଃ ମୁଦ୍ରିତ ହୋଇ ବଜାରରେ ମିଳୁଛି। ବର୍ତ୍ତମାନ ବଜାରରେ ଗଲେ ବି ତୁମେ ପାଇବ ରଜଦୋଳି ଗୀତ ପାଇବ, ଆମର କାନ୍ଦଣା ଲହରୀ କାନ୍ଦଣା ଗୀତ ପାଇବ, ଝିଅ କାନ୍ଦଣା ଗୀତ, ଏଇସବୁ ବଜାରରେ ବିକ୍ରି ହେଉଛି ଚଟି ବହି ଆକାର। କିନ୍ତୁ ବର୍ତ୍ତମାନ ସିନା ପ୍ରିଣ୍ଟିଂ ଯୁଗର ଆସିଲା ବୋଲି ତାକୁ ସେଥିରୁ ଆମେ ଦେଖିକି କରୁଛୁ। ସେ ସମୟରେ ଲୋକ ମୁହଁରୁ କହୁଥିଲା। ଆମେ ଯଦି ତାକୁ ସଂକ୍ଷେପରେ ଟିକେ ଖାଲି ତୁମକୁ ଗୋଟିଏ ସୂଚନା ଦେଉଛି, ତା ଭିତରେ କ'ଣ ନଥିଲା? ବର୍ତ୍ତମାନ ବି ଚାଷୀ ଯାଇକି ଚଷା ହଳ କରୁଛି ବିଲରେ, ସେତେବେଳେ ବି ଚଷା ଯାଇକି ବିଲରେ ହଳ କରୁଥିଲା। ପରିଶ୍ରମ ଯେତେବେଳେ ହେଉଥିଲା, ମୁଣ୍ଡ ଝାଳ ତୁଣ୍ଡରେ ମାରି କୁଦୁଦିଆ ଖରା ଦ୍ୱିପହରର ଝାଳ ବହି ପଡ଼ୁଥିଲା, ତା ପରିଶ୍ରମର ତା ଶ୍ରମକୁ କ୍ଲାନ୍ତିଟାକୁ ମେଣ୍ଟେଇବା ପାଇଁ ତା ପାଟିରୁ ବାହାରି ଯାଉଥିଲା ଗୀତ, ରାମ ଯେ ଲକ୍ଷଣ ଗଲେ ମୃଗ ମାରି, କିଛି ବୁଝିନଥିଲା ତା ଅର୍ଥ ସେ ଗାଇ ଦେଉଥିଲା। ଝିଅଟିଏ ବାହାଘର ହେଇଗଲା, ଶାଶୁଘରକୁ ଯିବ, ବାପ ଘରୁ ଶାଶୁଘରକୁ ବିଦାୟ, ଗୋଟିଏ ନାଟକର ଯବନିକା ପରିବର୍ତ୍ତନ, ପଟ ପରିବର୍ତ୍ତନ, ଆଖିକି ଲୁହ ଆସୁଛୁ, ବାପାକୁ ଛାଡ଼ିକି ଯିବ, ମାଆକୁ ଛାଡ଼ିକି ଯିବ, ଭାଇ ଭଉଣୀକୁ ଛାଡ଼ିକି ଯିବ, ସାହି ପଡ଼ିଶାଙ୍କୁ ଛାଡ଼ିକି ଯିବ, ଆଉ ଦେଖା ସାକ୍ଷାତ କେବେ ହେବ? ତେଣୁ ତା ମନର ଅବ୍ୟକ୍ତ କୁହ ଯନ୍ତ୍ରଣା ତା ହୃଦୟ ଭିତରୁ ଯେଟା ଉଛୁଳି ପଡ଼ୁଥିଲା, ସିଏ ବି ସ୍ୱତଃପ୍ରୋତ ଭାବରେ ତା ତୁଣ୍ଡରୁ ଧରି ଯାଉଥିଲା। ମାଆ ପାଖରେ ଯାଇକି ପଣତ କାନ୍ଦି ତାକୁ ଆଉଜି ଆଣିକି କାନ୍ଦି ପକାଉଥିଲା। ଦୁବ ବଢ଼ୁଥିଲା, କାକର ଖାଇଲ ମୋ ବୋଉ, ମୁଁ ତ ବଢ଼ୁଥିଲି ତୋ ସ୍ନେହ ପାଇଲ ମୋ ବୋଉ, ଦୁବକୁ କାକର ସହିଲା ନାହିଁ ମୋ ବୋଉଲ, ମୋ ଲିଅଳ ତ ରହିଲା ନାହିଁ ମୋ ବୋଉଲ। ବାପା ପାଖରେ ଗାଳି କାନ୍ଦି ପକାଉଥିଲା, କୋଉ ଖେଳିଗଲା ଶିମିଳି ମିଳେ, କାଢ଼ିଦେଲ ଖରା ଗ୍ରୀଷ୍ମ ବେଳେ, ଏଇସବୁ ଯେ କଥା ସବୁ ସେ କହିଯାଇଛି। କେତେ କଥା ଅଛି, ତାକୁ ଆଲୋଚନା କଲେ ବହୁତ ହେବ, ମୁଁ ଏତେ ମାନେ ଏତେବେଳେ ଆତଙ୍କର ଏଗୁଡ଼ା କିଛି ଆବଶ୍ୟକ ନାହିଁ, କେବଳ ବୁଝିବା ଦୃଷ୍ଟିରୁ ମୁଁ କହୁଛି ମୋ ବିଷୟକୁ ଆଣିବା ପାଇଁ। ଘଟଣାଟି ହେଉଛି, ସେଦିନ ସେ ଗାଉଁଲି ଝିଅ
ସେ ମୌଖିକ ସାହିତ୍ୟ ଯୁଗରେ ଲୋକ ସାହିତ୍ୟରେ ଯେତେବେଳେ ଲୋକ ମୁହଁରୁ ଝରି ଯାଉଥିଲା, ଝିଅଟେ ରଜ ଆସିଲେ ଦୋଳି ଖେଳୁଥିଲା, ଗୀତ ଗାଉଥିଲା, ଯେଉଁଟା ଆମେ ଆଜି କହୁଛେ ପୁଚି ଖେଳ, କୁଆଁର ପନେଇ ଜହ୍ନ, ମାନେ ନାଉ ଫୁଲିଆ ଜହ୍ନର କିରଣ ପୃଥିବୀକି ଝରି ପଡ଼ୁଥାଏ, ଗାଁର କୁଆଁରୀ ଝିଅମାନେ ପୁଚି ଖେଳୁଥିବେ ଆନନ୍ଦରେ, ଗୀତ ଗାଉଥିବେ ପୁଚିଲ ଯା ଘୁଞ୍ଚିଲ, ଏଇ ଯେଉଁ ସବୁ ଗୀତ ରଜ ହେଲା କଟ ନେ ଦୋଳି ହେଲା କଟ ମଟର, ଯାହା ସବୁ ଗୀତ ବର୍ତ୍ତମାନ ଆମେ ଶୁଣୁଛେ, ସେ ପରମ୍ପରା ସେ ସଂସ୍କୃତି ଆଜି ବି ବଞ୍ଚି ରହିଛି କାଁ ବା ବିଭିନ୍ନ ଗାଁରେ ଗହଳରେ, ଇଏ ସେ ସମୟର କଥା। କିନ୍ତୁ ଆ ଭିତରେ କ'ଣ ଅଛି? ଇଏ ସାହିତ୍ୟ ଭିତରେ ଇଏ ସାହିତ୍ୟ ବହୁତ ମୂଲ୍ୟବାନ, ଇଏ ସମ୍ପଦ ବହୁତ ମୂଲ୍ୟବାନ। ଆଜି ଯଦି ଆମେ ତାକୁ ବିଶ୍ଳେଷଣ କରିବା, ମୁଁ ଛୋଟିଆ ଗୋଟିଏ ସେଇ ଉଦାହରଣଟେ ଦେଉଛୁ, ସେଦିନ ସେଇ ମୂର୍ଖ ଅପାଠ ହୋଇ ଗାଉଁଲି ଝିଅଟିର ପାଖରେ କି ଜ୍ଞାନବା ଥିଲା, ଥିଲା କେବଳ ତା ଅନ୍ତରର ମର୍ମଦାୟୀ କୋହ, ଅନ୍ତରର ବେଦନା ଯେ ବାପ ଘର ଛାଡ଼ି ଶାଶୁ ଘରକୁ ଚାଲିଯାଉଛି, ବାହାଘର ପରେ ପଟ ପରିବର୍ତ୍ତନ ହୋଇଯାଉଛି, ଆଖିରୁ ଲୁହ ଜକେ ଆସି କାନ୍ଦି ପକଉଛୁ, ବୌର ପଣତ କାନି ପାଖରେ ଆମୁଛି ବଳିକି, ଦୁବ ବଢ଼ୁଥିଲା କାକର ଖାଇ, ମୁଁ ତ ବଢ଼ୁଥିଲି ତୋ ସ୍ନେହ ପାଇ। ଦୁବଟା ଯେ କ'ଣ ଦୁବ ଘାସ ବୁଝିପାରୁଛ ତ, ତାକୁ କେହି ନଗାଏ ନାହିଁ କି ତାକୁ ତା ମୂଳରେ କେହି ପାଣି ଦିଏନି, ସେ ରାତିର କାକର ବୁନ୍ଦା ଖାଇ ପାଇକି ସେ ତାର ବଢ଼ିଥାଏ ମାଟି ଉପରେ। ତେଣୁ ଦୁବ ବଢ଼ୁଥିଲା କାକର ଖାଇ, ମୁଁ ତ ବଢ଼ୁଥିଲି ତୋ ସ୍ନେହ ପାଇ, ତୋ ସ୍ନେହ ରୂପକ କାକର ପାଇ ପାଇକି ତୋ କୂଳରେ ଆଜି ପର୍ଯ୍ୟନ୍ତ ମୁଁ ବଢ଼ି ଆସିଥିଲି, କ'ଣ ମୁଁ ତୋର କଲି, କାହିଁକି ମୋତେ ଏଠୁ ଚଢ଼ିଦେଲୁ? ଭାବନା ତାର ଆସିହେଉଛୁ, ଦୁଃଖ ଆସିହେଉଛୁ ମନରେ, ଯନ୍ତ୍ରଣା ଆସିହେଉଛି, ବେଦନା ଆସୁଛୁ ତାର, ସେ ବେଦନା ବୋଧର ହୃଦୟ ଭିତରେ ଯେଉଁ ବୁକୁ ଫଟା କରୁଣ ଧ୍ୱନି ବାହାରି ଆସୁଛୁ, ଦୁବକୁ କାକର ସହିଲା ନାହିଁ, ମୋ ଅଲିଅଳ ତ ରହିଲା ନାହିଁ, ଦୁବଟାକୁ କାକର ସହିପାରିଲା ନାହିଁ ନା, ସେମିତିକା ମୋ ଅଲିଅଳଟା ଆଜି ପର୍ଯ୍ୟନ୍ତ ଥିଲା, ଆଜି ଆଉ ପାଖରୁ ତୋ ପାଖରେ ଆଉ ରହିଲା ନାହିଁ। ବୁଝିଲେ? ଥରେ ଚିନ୍ତା କର, ତୁମେ ଗ୍ରାମାରରେ ପଢ଼ିଛ, ବ୍ୟାକରଣ ଶାସ୍ତ୍ରରେ ପଢ଼ିଛ, କ'ଣ କହିଲା ଉପମା ଅଳଙ୍କାର, ଅଳଙ୍କାର ଶାସ୍ତ୍ର ପଢ଼ିଛ ଦଶମ ଶ୍ରେଣୀ, ମେଟ୍ରିକ କୋର୍ସରେ ପାଠ ପଢ଼ିକି ଆସିଛ, ତୁଲ୍ୟ ଧର୍ମ ବିଶିଷ୍ଟ ଦୁଇଟି ବସ୍ତୁ ମଧ୍ୟରେ ଯେତେବେଳେ ସାଦୃଶ୍ୟ କଳ୍ପନା କରାଯାଏ ସେତେବେଳେ ଉପମା ଅଳଙ୍କାର ହୁଏ, ତୁଲ୍ୟ ଧର୍ମ ବିଶିଷ୍ଟ ଦୁଇଟି ବସ୍ତୁ ମଧ୍ୟରେ ଯେତେବେଳେ ସାଦୃଶ୍ୟ କଳ୍ପନା କରାଯାଏ ସେତେବେଳେ ଉପମା ଅଳଙ୍କାର ସଂଗଠିତ ହୁଏ, ଆଉ ସେଥିରେ ଉପମାବାଚକ ଶବ୍ଦ ଥାଏ, ଦୁଇଟି ମଧ୍ୟରେ ଗୋଟେ ସାଧାରଣ ତୁଳନା ଭିତରେ ଗୋଟେ ସାଧାରଣ ଧର୍ମ ଥାଏ। ଏ କଥା ତୁମେ ଦଶମ ଶ୍ରେଣୀରେ ହାଇସ୍କୁଲ ସ୍ତରରେ ପଢ଼ିକି ଆସିଛ ଉପମା ଅଳଙ୍କାର। ସେଦିନର ସେ ଅପାଠ ହୋଇ ଗାଉଁଲି ଝିଅ ପାଖରେ ବ୍ୟାକରଣ ଶାସ୍ତ୍ର ନଥିଲା, କିଛି ଜାଣିନଥିଲା, କେବଳ ତାର ଅନ୍ତର୍ବେଦନାର ଗୋଟେ ସ୍ୱର। ଆଜି ତାକୁ ଗବେଷଣା କଲାବେଳେ ଚିନ୍ତା କର, ମନରେ ତୁଳନା କର, ଏଇଟା ଉପମା ଅଳଙ୍କାର ନୁହେଁ କି? ଆ ଭିତରେ ଉପମା ଅଳଙ୍କାର କଥା ସେ ରହିଲାନି, ଦୁବ ବଢ଼ୁଥିଲା କାକର ଖାଇ, ମୁଁ ତ ବଢ଼ୁଥିଲି ତୋ ସ୍ନେହ ପାଇ। ତେଣୁ ଉଭୟଙ୍କର କାମ ହେଲା ବଢ଼ିବା, ସାଧାରଣ ଧର୍ମ ହେଲା ବଢ଼ିବା, ଦୁବ ବଢ଼ୁଥିଲା ମୁଁ ବଢ଼ୁଥିଲି, ସେ କାକର ଖାଇ ବଢ଼ୁଥିଲା ମୁଁ ସ୍ନେହ ରୂପ କାକର ଖାଇ ବଢ଼ୁଥିଲି, ଦୁବକୁ କାକର ସହିଲା ନାହିଁ, ମୋ ଅଲିଅଳ ତ ରହିଲା ନାହିଁ। ତେଣୁ ଏଇ ଯେଉଁ ସାଦୃଶ୍ୟ କଳ୍ପନା ହେଲା, ଇଏ ଉପମା ଅଳଙ୍କାର ଗୋଟେ ଦୃଷ୍ଟାନ୍ତ। ଏହି ପ୍ରକାର ଯଦି ଆଜି ଲୋକ ସାହିତ୍ୟକୁ ଆମେ ଆଜି ସବୁ ବିଭିନ୍ନ ଦିଗରୁ ଯଦି ଆମେ ତାକୁ ଗବେଷଣା କରିବା, ତୁଳନା କରିବା, ମୋର ଗୋଟେ ଲେଖା 1970 ମସିହାରେ କଲିକତାରେ ଗୋଟେ ଆସନ୍ତାକାଲି ପତ୍ରିକା ବାହାରୁଥାଏ, ସେଥିରେ ମୁଁ ଗୋଟେ ଲେଖିଥିଲି, ଓଡ଼ିଆ ବିଦଗ୍ଧ ସାହିତ୍ୟ ଉପରେ ଲୋକ ସାହିତ୍ୟର ପ୍ରଭାବ। ବର୍ତ୍ତମାନ ଯେଉଁ ଆମର ଏଇଟାକୁ କୁହାହଉଛି ଆମର ବିଦଗ୍ଧ ସାହିତ୍ୟ, ଯେଉଁମାନେ ଜ୍ଞାନୀ ଲୋକ, ବୁଦ୍ଧିମାନ ମାନେ ବିଦ୍ୱାନ ଲୋକମାନେ ଯେଉଁ ସାହିତ୍ୟ ରଚନା କରୁଛନ୍ତି, ତା ଉପରେ କେମିତି ଲୋକ ସାହିତ୍ୟର ପ୍ରଭାବ ପକେଇ ଚାଲିଛି। ତେଣୁ ସେଇଭଳିଆ କଥା ଯେ ଏଇସବୁ ଗୁଡ଼ିକ ଭିତରୁ ଆମେ ଆଜି ଯାହାକୁ ପଢ଼ିବା, ମୁଁ ତ କହିଗଲି ତାହେଲେ ଏଇ ଯେଉଁ ମୌଖିକ ସାହିତ୍ୟ ବା ଲୋକ ସାହିତ୍ୟ କହିଲେ ତା ଭିତରେ ଆସୁଛି ଚଷା ଗୀତ, ହଳିଆ ଗୀତ, ରଜଦୋଳି ଗୀତ, ପୁଚି ଖେଳ ଗୀତ, ଝିଅ କାନ୍ଦଣା ଗୀତ, ଏଇସବୁ ଗୀତ ଗୁଡ଼ାକ, ଏଇ କଥା ଗୁଡ଼ାକ। ସେମିତି ଗଳ୍ପ ବି ରହିଛି, ଚକୁଳିଆ ପଣ୍ଡା ଗପ, ବହୁତ ଗପ ଅଛି, ବୁଢ଼ୀ ଅଶ୍ରୁଣୀ ଗପ, ଇଏ ସବୁ ସେଇ ଲୋକ ସାହିତ୍ୟ ସମୟର କଥା, ଅର୍ଥାତ୍ ପ୍ରାକ୍ ଚତୁର୍ଦ୍ଦଶ ଶତାବ୍ଦୀର କଥା, ଯେତେବେଳେ କି ସାହିତ୍ୟର ଲିଖିତ ଅବସ୍ଥା ଆସିନାହିଁ, ଲୋକଙ୍କ ମୁହଁରେ ସାହିତ୍ୟ ବଞ୍ଚିଥିଲା। ସେତିକିବେଳେ ସମାଜରେ ବହୁ ଲୋକଙ୍କର, ବିଦ୍ୱାନ ଲୋକଙ୍କ ତୁଣ୍ଡରୁ, ଚିନ୍ତାଶୀଳ ବ୍ୟକ୍ତିଙ୍କ ତୁଣ୍ଡରୁ କିଛି ପ୍ରବାଦ ଧରି ଯାଇଥିଲା, କିଛି ସୂକ୍ତି ମାନେ ଭଲ କଥା ବାହାରି ଯାଇଥିଲା, ଯେଉଁଗୁଡ଼ାକି ବେଦରକାର ଭଳିଆ, ତାକୁ ଆମେ ବର୍ତ୍ତମାନ ବ୍ୟବହାର କରୁଛୁ ସୂକ୍ତି ହିସାବରେ, ପ୍ରବାଦ ହିସାବରେ, ପ୍ରବଚନ ହିସାବରେ, ଏଗୁଡ଼ିକ ମଧ୍ୟ ଗୋଟିଏ ଗୋଟିଏ ଏଇ ମୌଖିକ ସାହିତ୍ୟ ବା ଲୋକ ସାହିତ୍ୟର ଅଙ୍ଗ ବା ଶରୀର। ଆମେ ଯେଉଁଟା ବର୍ତ୍ତମାନ ପଢ଼ିବା ଯେ
सूक्ति बा प्रबाद बा प्रवचन कह जेटा को सर्जनात्मक रचना बोली काउंसिल तार मेंशन कले सिलेबस सेठारु ये हूँ गोटे तुलसी दुई पत्र आसे आर कई लेखक ना ये कथा किए कही आम जानू किंतु हजार हजार वर्ष धरिकी उच्चारित तो होउची उदाहरण दौचु आम कथा प्रसंगे कहचु लेखार लिखु आम आज से आरंभ करवा पाठ पढ़ाटा मुझ गढ़ी आनली जे ये जानवापी जे आमर ये हूँ लोक साहित्य रोटे अंग जोटा आम पढ़ुचे बर्तमान ताकू से नामकरण कले सर्जनात्मक रचना एटे तो गोटे कथा आसूँ तुम मान को कहवापी सर्जनात्मक कौन सर्जनात्मक सर्जनात्मक कौन वर्तमान आम कह जे सृजन कला गोटे रही सृजन कला किसी गोटे नुआ सर्जना करिवार जो कला गोटे नुआ किसी गोटे उपस्थापन करवा लेखिबा उपस्थापन करवा भाषण छल कहवा जेटा को आम इंग्राजी कहचे क्रिएटिविटी सर्जना सृजनशीलता सृजनशीलता सर्जनात्मक यहीटा को किमी तुमको बुझेबी मु मोर हटात आसुना कि प्रकार भाव तुम कहले तुम बयस पा बुझिपार गोटे कथा कहचे आगे जे आम जेटा को कहचे प्रतिभा जन प्रतिभावान कवि ये जड़े प्रतिभावान व्यक्ति जो तो आम कहचे ये प्रतिभाटा को जब आम कह अर्थ हम नव नव उन्मेष छाड़ी प्रज्ञा नव नव उन्मेष शाणी प्रज्ञा जेटा को आम प्रतिभा कहचे आख्या दौचे नुआ नुआ जी कि उन्मेष करे से प्रकार प्रज्ञावान व्यक्ति को प्रतिभावान व्यक्ति कह जाए जी कि नुआ नुआ उन्मेष करमेष मान जन्म करजना करेणु आम आणवा बर्तमान जो सृजनशीलता सृजनशीलता कौन ये गोटे शब्द सृजनशीलता इंग्राजी कहते क्रिएटिविटी कौन से तेणु सृजनशीलता आम समस्त पाखे कम हो बेसी हो सृजनशीलता रही आपको अस्वीकार करहबन गोटे पिला को लक्ष्य कर 12-14 वर्ष पिला सी तार एवं मोबाइल धरला बापा धरुंट माँ धरचु बड़ भाई धरचु तार भी मन होते जो सुजोग धरनेौ सी जहाँ सब कर देखुं देखुचु ता कौन टीपी दौचु कौन ये करुचु ता मैंने भितर से चिंता करें क्यार कौन आपको चलाउं क्यार कौन शुणु क्यार कौन अन् कर क्यार कौन अफ कर लक्ष्य करके हासल कर तेणु प्रत्येक पाखे किसी गोटे किए गोटे धर रेडियो मेकानिकला भविष्य सी तार अच्छी छुआटी जन सी भांगा भंगी करी कौन किस करूँ लगेगा यहाँ हम यहाँ आसला साउंड हम ताको चल तार आम कौन बड़ा हालापर आ पाटा हेनी बोलते गोटे मेकानिक हम यही प्रकार गोटे प्रतिभा सृजन से मैं गोटे नुआ कि उद्भावन करवा नुआ कि उन्मेष करवा जन्म करवा ये कला उणा अधिके कम हो बेसी हो आम मान पाखे प्रत्येक पाखे किसी ना कि गुण में विभिन्न दिग्वर रही कि यहीटा को बुझेपी हेल्ले तुमको मुझे प्रकार प्रयोग करी गोटे उदाहरण दौदी तुम मानक तुम तो पाखे ना जो श्रेणी कोठरी भितर था
ମନଲ ତ ପଡ଼ିଯାଉଛୁ, ସବୁ ମୁହଁ ଗୁଡ଼ାକ ଭାସି ଉଠୁଛୁ ଆଖି ଆଗରେ, କିନ୍ତୁ ନିରୁପାୟ ଶୂନ୍ୟ କୋଠରୀ ଭିତରେ ଏକୁଟିଆ ବସିକି ତୁମମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି, ପଚାରିବାର ବାଟ ନାହିଁ। ତେଣୁ ମୁଁ ପଚାରୁଛି ଏଇ ମାଧ୍ୟମରେ, ଏଇ ଅନଲାଇନ୍ରେ ଯାହା ମାନେ ତୁମେ ଦେଖିବ ଭିଡ଼ିଓ, ମୁଁ ତୁମକୁ ଯଦି ଏଇ ପ୍ରଶ୍ନ କରେ, ପିଲାଏ ଇଟା ଦେଖିଛ ତମେ କ୍ଲାସ୍ ରୁମ୍ରେ ବସିଲେ, ବର୍ତ୍ତମାନ ଗୋଟେ ଜୋର୍ରେ ଚିତ୍କାର କରନ୍ତ ମାନେ 15-20 ଜଣ ଖଣ୍ଡେ ମିଶି, ହଁ ସାର୍ କହିପକାନ୍ତ, ଇଟା ବା କିଏ ନ ଦେଖିଛି। ତାପରେ ଦ୍ୱିତୀୟ ପ୍ରଶ୍ନ ପଚାରିବି, ଇଟା କେଉଁ କେଉଁ କାମରେ ଲାଗେରେ ମୋତେ ଟିକେ କହିଲ, ତମେ ସେଇଠୁ କିଏ ଉଠି ପଡ଼ି କହିବ, ସାର୍ ଇଟା ନିର୍ମାଣ କାର୍ଯ୍ୟରେ ଲାଗେ, କୋଠାଘର ନିର୍ମାଣ ହେଉଛି ଇଟାରେ, ଉତ୍ତର କିଛି ଭୁଲ ନୁହେଁ, 100% କରେକ୍ଟ, ସମ୍ପୂର୍ଣ୍ଣ ଠିକ ଉତ୍ତର, ସାର୍ଙ୍କର ଉପାୟ ନାହିଁ, ଭୁଲ କହିପାରିବେ ନାହିଁ, ଇଟା କୋଠା ତିଆରି କରିବାର ଲାଗୁ ପାରେ। ଆଉ ଗୋଟେ ପିଲା ଉଠି କରି କହିବ, ଇଟା ସାର୍ 40 ତରଫା ତିଆରି ହୁଏ, ସେ ବି କହିବ। ଆଉ ଜଣେ କହିବ, ଇଟାରେ ସାର୍ ପୋଲ ତିଆରି ହେଉଛୁ, ଇଟାରେ ସାର୍ ମନ୍ଦିର ତିଆରି ହେଉଛି, ଏମିତିକା ଇଟାର ବହୁଳ ବ୍ୟବହାରକୁ ନେଇକି ସେ ପିଲା ଗୋଟେ କହିବ, ତ ଆଉ ତମେ କହିବ ଗୋଟେ ରକ, ସିଏ ଗୋଟେ ରକ କହିବ, ଏଇ ପ୍ରକାର ଉତ୍ତର ସବୁ ଆସିବ। କିନ୍ତୁ ଯଦି କେହି ଜଣେ ପିଲା କହେ, ସାର୍ ଟ୍ରକ୍ଟା ଯେତେବେଳେ ଇଟା ପକେଇ ଦେଇଯାଇଥାଏ କାମ କରିବା ପାଇଁ, ନିର୍ମାଣ କାର୍ଯ୍ୟ ପାଇଁ, କିଛିଟା ଭାଙ୍ଗି ଯାଇଥାଏ, ଇଏ ଖରାଦିନିଆ ଦିହପରେ ଯେତେବେଳେ ଆମ୍ବ ପାଚି ଯାଇଥାଏ, ଗାଁର ସବୁ ବଗୁଲିଆ ଟୋକା ଯାଇକି ସେ ଭଙ୍ଗା ଇଟା ଧରିକି ଯାହା ବାଡ଼ିର ମାନେ ଆମ୍ବ ହେଇଥିବ ତାକୁ ନ ଦେଖିକି ଖାମ୍ପୁଡ଼ ମାରିଦିଅନ୍ତି, ଇଟା ଢେଲା ଆମ୍ବଟେ ଖସି ପଡ଼ିଲେ ତାକୁ ନେଇକି ପଳେଇଯିବେ। ତେଣୁ ଇଟାଟା ଆମ୍ବ ଖସେଇବା ପାଇଁ ଗଛକୁ ଫୋପଡ଼ା ଯାଏ। ଯଦି ଏହି ପ୍ରକାର ଉତ୍ତର ଗୋଟେ ପିଲା କହେ, ସାର୍ ତାକୁ ତ ଭୁଲ କହିପାରିବେନି, ଇଟା ବି ସେ କାମ ନାଗେ। ଆଉ ଗୋଟେ ପିଲା ଯଦି ଧର କହେ, ସାର୍ ଯେତେବେଳେ ଜୋର ପବନ ହେଉଥିବ, ବର୍ଷା ଘଡ଼ଘଡ଼ି ମାରୁଛୁ, ପବନ ଫେର ମାରୁଛୁ, ଶୋଇବା ଘରର କବାଟ ଝରକା ପିଟି ହେଉଛୁ, ପାଣି ଫାଟୁଛୁ ବିଛଣା ଖଟ ଉପରକୁ, ଗୋଟେ ବଡ଼ ଇଟା ଦେଇକି ଠେକଣା ଦେଇ ଦିଆଯାଏ, ଆଉ କବାଟ ଝରକାଟା ଆଉ ଦୁହଲିବ ନାହିଁ। ତେଣୁ ଇଟାଟା ପବନରେ ପିଟି ହେଉଥିବା କବାଟ ବା ଝରକାକୁ ଅଟକାଇବା ପାଇଁ ଗୋଟେ ଠେଲା ଆକାରରେ ବ୍ୟବହାର କରାଯାଏ। ତାକୁ ବି ଯଦି କେହି ପିଲା କହେ, ଇଏ ଉତ୍ତର ବି କିଛି ଭୁଲ ନୁହେଁ, ଇଏ 5-4-5ଟା ଉତ୍ତର ଭିତରୁ ମୁଁ ତୁମକୁ କହିବି। ସାଧାରଣ ଅର୍ଥରେ ସମସ୍ତେ କହିଲେ ଗୋଟିଏ ଉତ୍ତର ଆସିବ, ତାର ନିର୍ମାଣ କାର୍ଯ୍ୟ, ସେ ତୁଳି ଚୋରା ହଉ, କୋଠା ହଉ, ପୁଲ ହଉ, ମନ୍ଦିର ହଉ। କିନ୍ତୁ ଯେ ପିଲାଟା କହିଲା ଯେ ଭଙ୍ଗା ଏଇଟାକୁ ଢେଲା ରକମ କରିକି ଆମ୍ବ ଫୋପାଡ଼ିକି ଖସେଇ ପକେଇ ଗଛର, ଯିଏ ପିଲାଟା କହିଲା ଖଣ୍ଡେ ଇଟାଟାକୁ ଠେକଣା ଦେଇକି ପବନ ପିଟି ହେଉଥିବା ଝରକାକୁ ଅଟକାଇ ଦିଆଯାଏ, ଇଏ ତା ପାଖରେ କିଛି ଟିକେ ନୂତନ ସୃଜନଶୀଳତା ଶକ୍ତି ରହିଛି, ସୃଜନୀ ଶକ୍ତି ରହିଛି, ତେଣୁ ତା ଭାବନାଟା ଟିକେ ସେ ଦିଗକୁ ଗଲା, ସେ ଟିକେ ଚିନ୍ତା କରିପାରିଲା, ତାକୁ ଟିକେ ତା ପାଖରେ ଟିକେ କ୍ରିଏଟିଭିଟି ବା ଏଇ ଯେ ସୃଜନଶୀଳତା ରହିଛି। ଏଇଥିରୁ ତୁମମାନଙ୍କୁ ମୁଁ ସାଧାରଣ ମାନେ ଗୋଟେ ଧାରଣା ଦେଉଛି ଯେ ସୃଜନଶୀଳତା କହିଲେ ଯେ ଆମେ କିଛି ଗୋଟେ ନୂତନ ଦୃଷ୍ଟିକୋଣରୁ କୌଣସି କଥାକୁ ସର୍ଜନା କରିବା ଏବଂ ଉପସ୍ଥାପନ କରିବାର କଳାକୁ ବୁଝାଏ। ତେଣୁ ସେହି କ୍ରମରେ ଆମେ ଆଜି ଯେଟା ପଢ଼ୁଛେ ସର୍ଜନାତ୍ମକ ରଚନା, ପ୍ରଥମ ବିଷୟ ମୁଁ ଆରମ୍ଭ କରୁଛି। ଏବେ ବିଷୟକୁ ଆସିବା, ତୁଳସୀ ଦୁଇ ପତ୍ରରୁ ବାସେ, ଆଉ ଅଧିକ ଆକୁ ମୁଁ ବଢ଼ଉ ନାହିଁ। ଏବେ ବିଷୟବସ୍ତୁକୁ ଆସିବା, ତୁଳସୀ ଦୁଇ ପତ୍ରରୁ ବାସେ, ଏଇଟା ପିଲାମାନେ ଅନେକ ସମୟରେ ଅନେକ ମସିହାରେ ଏଇଟା ପରୀକ୍ଷାର ପଡ଼େ। ମୁଁ ତ ତୁମକୁ ଗତ ବର୍ଷ କହିଥିଲି 50 ବର୍ଷ ଶିକ୍ଷାଦାନ କରିଥିଲି, ଏ ବର୍ଷ 51 ବର୍ଷ ହେଇଗଲା, ତେଣୁ ମୋ ପାଠ ପଢ଼ିବାଟା 51 ବର୍ଷ ଚାଲିଛି ବର୍ତ୍ତମାନ। ଗତ ବର୍ଷ ତୁମକୁ କହିଥିଲି, ମୋର ମନେ ଅଛି 50 ବର୍ଷ ହେଲା ସାର୍ ପାଠ ପଢ଼ାଉଛନ୍ତି, ତେଣୁ ବର୍ତ୍ତମାନ 51 ବର୍ଷ ହେଲା, ମାନେ 51 ବର୍ଷରେ ପଦାର୍ପଣ କଲି ଶିକ୍ଷାଦାନରେ। ମୋର ଅନୁଭୂତିରୁ ମୁଁ ଦେଖିଛି ବହୁତ ମସିହାରେ ଏଇଟା ପଢ଼ୁଛି ପରୀକ୍ଷାରେ,
ସେଇଥିପାଇଁ ମୁଁ ଏଥିରୁ ଆରମ୍ଭ କରୁଛି ଯେ ତୁଳସୀ ଦୁଇ ପତ୍ରରୁ ବାଟେ। ଏ ପ୍ରବଚନ ଲେଖିବା ପାଇଁ ଆମେ କ'ଣ କରିବା ନା ଆକୁ ଆମେ ତିନିଟା ଷ୍ଟେପ୍ରେ ଲେଖିବା, ତିନିଟା ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ ଗୋଟେ ଛୋଟ ଉପକ୍ରମ ଦେବା, ତାପରେ ଏଇ ଯେଉଁ ପ୍ରବଚନଟା ଯେଟା ଦିଆଗଲା ଟପିକ୍ ବା ବିଷୟଟା, ସେଇଟାର ଆକ୍ଷରିକ ଅର୍ଥ, ତାର ଆକ୍ଷରିକ ଅର୍ଥଟା ଆମେ କରିବା। ଆକ୍ଷରିକ ଅର୍ଥଟା ଆମେ କହିବା, ତାପରେ ଆମେ କହିବା ଭାବାର୍ଥ। ଏଇ ଯେ ତୁଳସୀ ଦୁଇ ପତ୍ରରୁ ବାସେ, ଆର୍ ଆକ୍ଷରିକ ଅର୍ଥଟା ଆମେ ବୁଝେଇଦେବା। ତାପରେ ଏ ଗୋଟିଏ ଧାଡ଼ିର ଭାବଟା କ'ଣ ତାକୁ ଟିକେ ଏକ୍ସପ୍ଲେଣ୍ଡ କରିବା, ଅର୍ଥାତ୍ ବିସ୍ତୃତ କରିକି ଲେଖିବା, ସେଇଟା ହେଲା ଭାବାର୍ଥ। ଆଉ ଲାଷ୍ଟ ହେଲା ଗୋଟେ ଉପସଂହାର। ଏ ଉପସଂହାରଟା ସବୁବେଳେ ଗୋଟେ ଜୀବ ବାର୍ତ୍ତା ହିସାବରେ ମେସେଜ, ଏ ପ୍ରବଚନଟା ମୁଁ କି ଶିକ୍ଷା ଦେଉଛି, ଏ ପ୍ରବଚନର ବାର୍ତ୍ତା କ'ଣ ତୁମମାନଙ୍କ ଉପରେ ହଉ ବା ସମାଜ ଉପରେ ହଉ, ଯେଉଁ ପୂର୍ବସୂରୀମାନେ ସେ ଯୁଗରେ ଏଗୁଡ଼ିକ ସବୁ କହିଯାଇଛନ୍ତି, ଆମେ ଆଜି ତାକୁ ପାଠରେ ଯେତେବେଳେ ପଢ଼ୁଛୁ, ଆର କ'ଣ ଦିଗ ସବୁ, ଆର ବାର୍ତ୍ତାଟା କ'ଣ, ତୁମେ ଷ୍ଟୁଡେଣ୍ଟ ବା ଛାତ୍ରଛାତ୍ରୀ ହିସାବରେ ତୁମ ଉପରେ ଏ ପ୍ରଭାବ କ'ଣ, ଇଏ ମାନେ ପ୍ରବଚନର ସମାଜ ଉପରେ ପ୍ରବଚନର ପ୍ରଭାବ କ'ଣ, ଏଇଟାକୁ ଆମେ ଉପସଂହାରରେ କରିକି ସାରିବା। ତେଣୁ ଯେକୌଣସି ପ୍ରବଚନ ଆମେ ଏଇ ପାଖରୁ ପଢ଼ିବା, ମୁଁ ତ କହିଲି ତୁମ ପାଠ୍ୟପୁସ୍ତକରେ ଦେଲା ମାତ୍ର 6ଟି, କିନ୍ତୁ ପରୀକ୍ଷାରେ 20-25ଟା ଭିତରୁ ପଢ଼ୁଛି, ଏ 6ଟା ଭିତରୁ କେତେବେଳେ କାଁ ବା ଥରେ ଅଧେ ପଢ଼ୁଛି ତ କେହି ବର୍ଷ ମାନେ କେତେଟା ମସିହା ମୁଁ ଦେଖୁଛି ଯେ ଆଦୌ ବି ପକାଉ ନାହିଁ। ତେଣୁ ଆମକୁ ନିହାତି 20ଟା ମିନିମମ୍ ପ୍ରସ୍ତୁତ ହେବାକୁ ପଡ଼ିବ। ତେଣୁ ଏ ସବୁଥିରେ ଏଇ 4ଟି ପଏଣ୍ଟ ବା ବିଭାଗକୁ ନେଇକି ତୁମେ ଏହାକୁ ଲେଖିବ। ତେଣୁ ପ୍ରଥମେ ଆସିଲା ଉପକ୍ରମ, ଏଇ ପର୍ଯ୍ୟାୟରେ ଆମେ କ'ଣ ଲେଖିବା ନା, ଏଇ ଯେ ଏତେ ଗୁଡ଼ା କଥା ତୁମକୁ ଗାଉଥୁନି, ସେଥିରୁ ଆମେ ଗୋଟିଏ ନିର୍ଯାସ ପାଇଲୁ, ଆମେ ଏଇଟାକୁ ଆମେ ଉପକ୍ରମ ହିସାବରେ ପ୍ରତ୍ୟେକର ଆମେ ବ୍ୟବହାର କରିଦେବା। ଏହା କିସ ତୁଳସୀ ଦୁଇ ପତ୍ରରୁ ବାସ ପଡ଼ିଛି, ତୁମେ ଲେଖିବ ଉକ୍ତ ପ୍ରବଚନଟି ଓଡ଼ିଆ ଲୋକ ସାହିତ୍ୟ ଅନ୍ତର୍ଭୁକ୍ତ ଏକ ବହୁଳ ପରିଚିତ ଭାବପୂର୍ଣ୍ଣ ବା ଭାବଗର୍ଭକ ପ୍ରବଚନ ଅଟେ। ଖଣ୍ଡଲାନ ବାକ୍ୟଟା ପ୍ରଥମରୁ କହିଦେଉଛି, ଲାଷ୍ଟର ବି କହିମି, ପାଖରେ ଥିଲେ ତୁମର ମନେ ପଡ଼ୁଥିବ ଗତ ବର୍ଷର କଥା, ରଚନା କୁହେଁ, ପତ୍ରଲେଖନ କୁହେଁ, ଦରଖାସ୍ତ କୁହେଁ, ବହିର ଟପିକ୍ ପଢ଼େଇଲା ବେଳେ ଗଦ୍ୟ ପଦ୍ୟ ହଉ, ତୁମ ଖାତା ମୁଁ ରେଗୁଲାର ଦେଖୁଥିଲି, ମୋର ହାଇସ୍କୁଲ ମାଷ୍ଟରଙ୍କ ଭଳିଆ ତୁମକୁ କେବେ କ୍ଷମା ଦେଇନାହିଁ, ଟାସ୍କ ଦେଇଛି ଏବଂ ତୁମ ଖାତା ଗୁଡ଼ିକ ମୁଁ କରେକ୍ସନ କରିକି ତୁମକୁ ଫେରାଇଛି। ସେଇଭଳିଆ ଆଜି ତୁମେ ଟିକେ ଦୂରରେ ଥିଲେ ବି ଘରେ ଥିଲେ ବି ଭାବିନିଅ, ସାର୍ ତୁମକୁ ଏଇଟା ଟାସ୍କ ହିସାବରେ ଆଜି ପ୍ରଥମ କ୍ଲାସ୍ରେ ଦେଉଛନ୍ତି, ସାହିତ୍ୟ ପାଇଁ ଗୋଟେ ଖାତାଟିଏ କରିବ ଯେମିତି ଗତ ବର୍ଷ କହିଥିଲି କରିବ, ଏବଂ ଆଜିର ଏଇ ପାଠଟାକୁ ଲେଖି ପକାଇବ। ଆଗଗୁଡ଼ା ଯେଉଁଗୁଡ଼ା କହିଗଲି ସେଗୁଡ଼ା ବୁଝିବା ପାଇଁ କହିଲି, ତାକୁ ସେଗୁଡ଼ାକ ତୁମର ପରୀକ୍ଷାରେ ପଡ଼ିବ ନାହିଁ, ତୁମର ଜ୍ଞାନ ପାଇଁ ମୁଁ କହିଲି। ଏଇଠୁ ଆମେ ଧରିବ ଏଇ ପ୍ରବଚନଟା ଏହା ପଡ଼ିଲା, ଏଇ ପ୍ରକାର ମାନେ ପର୍ଯ୍ୟାୟରେ ଆମେ ତାକୁ ଲେଖିବା, ଆଉ ଯାହା କହୁଛି ତାକୁ ମନ ଦେଇକି ଶୁଣିବ ଏବଂ ସେଇଟା ଭୁଲିଯିବ କାଳେ, ତାକୁ ତୁମେ ଖାତାରେ ଲେଖି ପକାଇବ, ଟାସ୍କ ହିସାବରେ ହୋମ୍ ଟାସ୍କ ହିସାବରେ ଦିଆଯିବ। କାରଣ ପ୍ରଥମ ବାକ୍ୟଟା ହେଲା ଉପକ୍ରମରେ ଉକ୍ତ ପ୍ରବଚନଟି ଓଡ଼ିଆ ଲୋକ ସାହିତ୍ୟ ଅନ୍ତର୍ଭୁକ୍ତ, ପରୀକ୍ଷକ ଜାଣିବ ଯେ ପିଲାଟା ଲୋକ ସାହିତ୍ୟ କ'ଣ ବୁଝିଛି, ପ୍ରବାଦ ପ୍ରବଚନ ଗୁଡ଼ିକ ଲୋକ ସାହିତ୍ୟର ଗୋଟେ ଗୋଟେ ଅଙ୍ଗ, ଯେଉଁଟା ତ ଏତେ ଗୁଡ଼ା କଥା ଯେ କହିନି ପ୍ରଥମରୁ, ସେଇ ଗୋଟିଏ ଧାଡ଼ିରେ ସରିଗଲା ସେଇ କଥାଟାକୁ। ଉକ୍ତ ପ୍ରବଚନଟି ଓଡ଼ିଆ ଲୋକ ସାହିତ୍ୟ ଅନ୍ତର୍ଭୁକ୍ତ ଏକ ବହୁଳ ପରିଚିତ ଭାବଗର୍ଭକ ପ୍ରବଚନ ଅଟେ। ଏଇ ଧାଡ଼ିଟା ସବୁର ବ୍ୟବହାର କଲେ ବି ଚଳିବ, ସମାନ ବାକ୍ୟ ସବୁଗୁଡ଼ାକ ତ, ସବୁଗୁଡ଼ାକ ତ ବହୁଳ ପରିଚିତ, ସବୁଗୁଡ଼ାକ ତ ଭାବପୂର୍ଣ୍ଣ, ଆଉ କ'ଣ, ଏଇଟା ହେଲା ଉପକ୍ରମ ସରିଗଲା। ତାପରେ ଆସିଲା ଆକ୍ଷରିକ ଅର୍ଥ, ଆକ୍ଷରିକ ଅର୍ଥ ହେଲା ତୁଳସୀ ଦୁଇ ପତ୍ରରୁ ବାସେ।
ଏଥର କ'ଣ ଲେଖା ଦେବୁ, ମାନେ ଆକ୍ଷରିକ ଅର୍ଥ ମାନେ ଯାହା ଦିଆଯାଇଛି କୋଶ୍ଚେନ୍ରେ ମାନେ ପ୍ରଶ୍ନରେ ସେଇଟାର ଆକ୍ଷରିକ ଅର୍ଥଟା କ'ଣ, ଡାଇରେକ୍ଟ ମିନିଂଟା କ'ଣ। ନା ତୁଳସୀ ଗୋଟିଏ ଗଛ ଯିଏକି ଦୁଇ ପତ୍ର ବିଶିଷ୍ଟ ହେଇଥିଲା ବେଳେ, ଅର୍ଥାତ୍ ଭୂଇଁରୁ ମୁଣ୍ଡ ଟେକିଲା ବେଳେ, ଯେଉଁଟାକୁ ଆମେ କହୁଛେ ଚାରା ଗଛ ବୋଲି, ଛୋଟ ଗଛଟେ ଦୁଇଟା ମାତ୍ର କୁଆଁ ପତ୍ର ବାହାରିଥିବ, ସେତେବେଳକୁ ସେ ବାସନା ଦିଏ। ଏଇଟା ହେଲା ତା କଥା। ତାକୁ ଟିକେ ଆଉ ଟିକେ ସଜାଡ଼ି ରଖିବା ଯେ ବିଧାତାଙ୍କ ସୃଷ୍ଟିରେ ଅସଂଖ୍ୟ ବୃକ୍ଷଲତା ଭରି ରହିଥିଲେ ବି ତୁଳସୀ ହେଉଛି ଏକମାତ୍ର ବୃକ୍ଷ ଯିଏକି ଦୁଇ ପତ୍ର ବିଶିଷ୍ଟ ହୋଇଥିବା ବେଳେ ବାସନା ବା ମୋହ ବାସନା ବିତରଣ କରିଥାଏ, ଯେଉଁଟାକି ଅନ୍ୟ ବୃକ୍ଷ ପାଖରେ ସମ୍ଭବ ନୁହେଁ। ଆଉ ଟିକେ ଏଇଟା ଭଲ ଲାଗିବ ଏ ବାକ୍ୟଟା। ବିଧାତାଙ୍କ ସୃଷ୍ଟିରେ ଅସଂଖ୍ୟ ବୃକ୍ଷଲତା ଥିଲେ ବି ତୁଳସୀ ହେଉଛି ଏକମାତ୍ର ବୃକ୍ଷ ଯିଏକି ମାତ୍ର ଦୁଇ ପତ୍ର ବିଶିଷ୍ଟ ହୋଇଥିଲା ବେଳେ, ଭୂଇଁ ଉପରୁ ମୁଣ୍ଡ ଟେକିଥିଲା ବେଳେ, ତାର ଶୈଶବ ଦିନରୁ ସେ ତାର ବାସନା ବା ମହକ ବିତରଣ କରିଚାଲିଥାଏ। ସରିଗଲା ଆକ୍ଷରିକ ଅର୍ଥ, ସରିଗଲା। ଏବେ ଆସିବା ଭାବାର୍ଥକୁ। ଏଇଠି ମଧ୍ୟ ଆଉ ଟିକେ ତମେ ଲେଖିବ, ଯୋଡ଼ିବ ଯେ ତୁଳସୀର ମହତ୍ଵ କ'ଣ। ତୁଳସୀର ମହତ୍ଵ ଟିକେ ଆମେ କହିବା ଯେ ଈଶ୍ୱର, ଆମେ ତ କହିଲେ ଯେ ବିଧାତାଙ୍କ ସୃଷ୍ଟିରେ ଅସଂଖ୍ୟ ବୃକ୍ଷଲତା ଗୁଳ୍ମ ଇତ୍ୟାଦି ଥିଲେ ବି ତୁଳସୀ ହେଉଛି ଏକମାତ୍ର ବୃକ୍ଷ ଯିଏକି ତାର ଅତ୍ୟନ୍ତ ଶୈଶବ ଦିନରୁ ଭୂଇଁରୁ ମୁଣ୍ଡ ଟେକିଲା ବେଳେ, ମାତ୍ର ଦୁଇ ପତ୍ର ବିଶିଷ୍ଟ ହୋଇଥିଲା ବେଳେ ବାଟ ଗଲା ଲୋକକୁ ସେ ତା ମହକ ବାଣ୍ଟି ଦେଇଥାଏ। ହିନ୍ଦୁ ସମାଜରେ ତୁଳସୀ ଏକ ପବିତ୍ର ବୃକ୍ଷ ହିସାବରେ ଗୃହୀତ। ଏଭଳି ପରିବାର ନାହିଁ ଯାହାର ଚଉରାରେ ଗୋଟିଏ ତୁଳସୀ ବୃକ୍ଷ ଶୋଭା ପାଉନଥାଏ। ସଞ୍ଜବେଳେ କୂଳର ଭୁଆଶୁଣୀ ବହୁ, ଘରର ମୁରବୀ ମା, ଯିଏ ବି ହଉ, ତୁଳସୀ ଚଉରା ମୂଳେ ସଞ୍ଜବତୀଟିଏ ଜାଳି ଦେଇ ପରିବାରର ମଙ୍ଗଳ କାମନା କରେ। ବୃନ୍ଦାବତୀ ମା, ବୃନ୍ଦାବତୀ କୁହାଯାଏ ତୁଳସୀକୁ, ମା ବୃନ୍ଦାବତୀ। ତେଣୁ ତୁଳସୀ ଚଉରା ମୂଳରେ ସଞ୍ଜବତୀଟିଏ ଜାଳି ଦେଇ ମା ପରିବାରର ମଙ୍ଗଳ ମନାସିଥାଏ। କେବଳ ସେତିକି ନୁହେଁ, ତୁଳସୀର ମାଳା, ତୁଳସୀ ଯେତେବେଳେ ଗଛଟା ବଡ଼ ହେଇଯାଏ, ବୁଢ଼ା ହେଇଯାଏ, ଶୁଖିଯାଏ ତା ଗଣ୍ଡି, ତାକୁ କାଟି କାଟିକି ତାକୁ ମାଳ ତିଆରି କରାଯାଏ, ଗୁନ୍ଥିକି ତାକୁ ସାଧୁସନ୍ତମାନେ ପିନ୍ଧନ୍ତି ତୁଳସୀର ମାଳା, ତୁଳସୀର ଧଣ୍ଡା, ତୁଳସୀ ପତ୍ର ବିଷ୍ଣୁଙ୍କୁ ସମର୍ପଣ କରାଯାଏ। ବିଶ୍ୱର ପାଳନକର୍ତ୍ତା ଜଗନ୍ନାଥଙ୍କର ଅତି ପ୍ରିୟ ତୁଳସୀ ଧଣ୍ଡା, ତେଣୁ ଦେବତାଙ୍କର ଅତି ପ୍ରିୟ, ତେଣୁ ଭଗବାନ ବିଷ୍ଣୁ, ଜଗତର ନାଥ ଜଗନ୍ନାଥ ତୁଳସୀ ଧଣ୍ଡାରେ ସନ୍ତୁଷ୍ଟ ହୁଅନ୍ତି, ତାଙ୍କ ପାଖରେ ଲାଗି କରାଯାଏ। ତେଣୁ ଏହି ଦୃଷ୍ଟିରୁ ତୁଳସୀର ପବିତ୍ରତାକୁ କେବେ ହେଲେ ଅସ୍ୱୀକାର କରାଯାଇନପାରେ। ତୁଳସୀର ଔଷଧୀୟ ଗୁଣ ମଧ୍ୟ ରହିଛି। ଆୟୁର୍ବେଦ ଶାସ୍ତ୍ରରେ ତୁଳସୀ ହେଉଛି ଥଣ୍ଡା, କାଶ, କଫ, ଏସବୁର ଏକ ମହୌଷଧି, ଏଗୁଡ଼ିକ ନିରାକରଣ କରିଥାଏ, କରିବାରେ ସାହାଯ୍ୟ କରେ। ତୁଳସୀ ରସ ମହୁକୁ ମିଶେଇକି ଖାଇଲେ ଥଣ୍ଡା, କାଶ, କଫ, ଜ୍ୱର ଇତ୍ୟାଦି ଆରୋଗ୍ୟ ଲାଭ ହୁଏ ବୋଲି ଆୟୁର୍ବେଦ ଶାସ୍ତ୍ର କହେ ଏବଂ କବିରାଜମାନେ ମଧ୍ୟ ଦିଅନ୍ତି। ତେଣୁ ତୁଳସୀର ଔଷଧୀୟ ଗୁଣ ମଧ୍ୟ ରହିଛି। ଏସବୁକୁ ବିଚାର କଲେ ତୁଳସୀର ଉପାଦେୟତା ଯଥେଷ୍ଟ ଅଧିକ ଗୁରୁତ୍ୱପୂର୍ଣ୍ଣ ଅନ୍ୟ ବୃକ୍ଷମାନଙ୍କ ତୁଳନାରେ, ଯଦିଓ ସେ ବିଧାତାଙ୍କ ସୃଷ୍ଟିରେ ଏକ କ୍ଷୁଦ୍ରକାୟ ବୃକ୍ଷଟିଏ। ତାପରେ ଆସିବା ଭାବାର୍ଥକୁ। ଏ ପ୍ରବଚନର ଭାବଟା କ'ଣ, ଭାବଧାରା କ'ଣ? ଏବେ ଏତିକି କଥା ଶୁଣିସାରିଲା ପରେ ମୁଁ ଭାବୁଛି ତୁମମାନଙ୍କ ମନରେ ଗୋଟେ ଆସୁଥିବ,
ପାଖରେ ଥିଲେ ତ କିଏ ଉଠି ପଡ଼ି କହନ୍ତା ପଚାରିଲା ବେଳକୁ। ତଥାପି ତୁମେ ଅନୁପସ୍ଥିତିରେ ମୁଁ କହିଦେଉଛି, ତୁଳସୀର ଆମେ ଗୋଟିଏ ଜିନିଷ ଏଠୁ ପାଇଲୁ କ'ଣ, ତୁଳସୀ ଦୁଇ ପତ୍ର ବିଶିଷ୍ଟ ହୋଇଥିବାରୁ ନା ହୋଇଥିଲା ବେଳେ ବାସନା ଦେଉଛି, ଆଉ କେହି ଗଛ ଦେଉନାହାନ୍ତି, ଏତିକି କଥା। କାହିଁକି ଦୁଇ ପତ୍ର ବିଶିଷ୍ଟ ମାନେ ତାର ଅତି ଶୈଶବ କାଳରେ ଆମେ ତାକୁ ଭାବ ଦୃଷ୍ଟିରୁ ଟାଣି ଆଣିବା। ଏ ଜଗତରେ ଯେତେ ବଡ଼ ବଡ଼ ମହାପୁରୁଷ ଅଛନ୍ତି, ବିଦ୍ୱାନ ଅଛନ୍ତି, ଜ୍ଞାନୀ ଗୁଣୀ ଗରିମାବାନ ଲୋକ ଅଛନ୍ତି, ତାଙ୍କର ଯଦି ଜୀବନୀ ଇତିହାସ ଇତ୍ୟାଦି ଆମେ ଯଦି ପର୍ଯ୍ୟାଲୋଚନା କରିବା ତାହେଲେ ଦେଖିବା ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ସେମାନଙ୍କର ଶୈଶବ ଦିନର ଏଭଳି ଗୋଟିଏ ଗୋଟିଏ ଘଟଣା ବା ଗୋଟିଏ ଗୋଟିଏ କାର୍ଯ୍ୟକଳାପ ସୂଚାଇ ଦେଇଥିଲା ଭବିଷ୍ୟତରେ ସେମାନେ ଜଣେ ମହାପୁରୁଷ ହେବେ, ବଡ଼ ମଣିଷ ହେବେ, ମହକ ବାଣ୍ଟିବେ ଜଗତକୁ। ଆମେ ଟାଣି ଆଣିବା ଟିକେ ଶୈଶବ ଦିନରୁ ତୁଳସୀ ଦ୍ୱିପତ୍ର ମାନେ ତା ଶୈଶବ କାଳ। ଆଉ ଗୋଟେ ହଁ ଏଇଠି ଛାଡ଼ିଗଲେ ଯେତେବେଳେ ଯେଉଁ ଉପକ୍ରମଟା ଲେଖିଲ ନା, ଯେ ଏହା ପ୍ରାଚୀନ ଲୋକ ସାହିତ୍ୟ ଅନ୍ତର୍ଭୁକ୍ତ ଏକ ବହୁଳ ପରିଚିତ ଉପାଦେୟ ବା ଶିକ୍ଷଣୀୟ ପ୍ରବଚନ ଅଟେ, ସେଇଠି ମଧ୍ୟ ଆଉ ଗୋଟେ ଧାଡ଼ି ଲେଖିବ। ପରୀକ୍ଷକ ଜାଣନ୍ତୁ ଯେ ଇଂରାଜୀ ଭାଷାରେ ମଧ୍ୟ ଏହାର ଅନୁରୂପ, ଇଂରାଜୀ ସାହିତ୍ୟରେ ମଧ୍ୟ ଏହାକୁ ଅନୁରୂପ ଭାବେ କୁହାଯାଇଛି। କ'ଣ ନା, ମର୍ଣ୍ଣିଂ ସୋସ୍ ଦା ଡେ, ମର୍ଣ୍ଣିଂ ସୋସ୍ ଦା ଡେ, ମର୍ଣ୍ଣିଂ ମାନେ ସକାଳ, ଡେ ମାନେ ଦିନ, ସକାଳଟା ଗୋଟେ ଦିନର ଦିନକୁ ଦେଖେଇ ଦେଇଥାଏ, ତା ମାନେ ଦିନର ଗୋଟେ ସୂଚୀପତ୍ର ଇଣ୍ଡେକ୍ସ, ସକାଳଟା ଗୋଟିଏ ଦିନର ସୂଚୀପତ୍ର ଭଳି କାମ କରେ, ସୂଚନା ଦେଇଦିଏ। ରାତି ପାହିଲା ବେଳକୁ ବିଛଣାରେ ଉଠି ପଡ଼ିବ, ଦେଖିଲେ ଯେ ମେଘ ଜଳ ଜଳ ଆକାଶ, ପୁରା ଚାରିଆଡ଼େ ଅନ୍ଧାର, ଭାବିନବା ଯେ ଆଜି ଦିନ ସାରା ଆଜି ବର୍ଷା ଢାଳିବ, ତେଣୁ ସକାଳଟା ଗୋଟେ ମୁଁ ଚେତେଇ ଦେଉଛି ବା ସୂଚେଇ ଦେଉଛି ଆଜି ମେଘୁଆ ପାଗ ହେବ, ପ୍ରବଳ ଖରା ହେଲାଣି, ଭୋର 4:30 ବେଳୁ 5:00 ବେଳୁ ଆଜି ମୁଣ୍ଡ ଫଟା ଖରା ହେବ, ତେଣୁ ଗୋଟେ ସକାଳଟା ଗୋଟେ ଇଣ୍ଡେକ୍ସ ଭଳିଆ ସୂଚୀ, ବହିର ସୂଚୀପତ୍ର ଭଳିଆ ଗୋଟେ ସୂଚାଇ ଦିଏ ଯେ ଦିନଟା କେମିତିକା ହେବ। ତେଣୁ ଏଇଟା ଇଂରାଜୀ ଭାଷାରେ ମଧ୍ୟ ଏକଥା କୁହାଯାଇଛି, ତୁଳସୀ ଦୁଇ ପତ୍ରରୁ ବାସେ ଭଳି ମର୍ଣ୍ଣିଂ ସୋସ୍ ଦା ଡେ। ସେଇଟା ସେଇ ଉପକ୍ରମ ଜାଗାରେ ମୁଁ ଛାଡ଼ିଗଲି କହିବା ପାଇଁ, ସେଇଠି ଦ୍ୱିତୀୟ ବାକ୍ୟଟା ହିସାବରେ ଏଟାକୁ ବ୍ୟବହାର କରିଦେଇପାରିବ। ତାପରେ ଆମେ ଯେଉଁ ଭାବାର୍ଥକୁ ଆସିଥିଲେ ବର୍ତ୍ତମାନ ଫେରିଯିବା ସେଠିକି, ସେଠି କ'ଣ କହିବା ନା, ତୁଳସୀ ତାର ଦୁଇ ପତ୍ର ବିଶିଷ୍ଟ ହୋଇଥିଲା ବେଳେ ଯେମିତି ପଥଚାରୀକୁ ବା ବାଟୋଇକୁ ବା ବାଟଗଲା ଲୋକକୁ ତାର ସୁବାସରେ ମହକିତ କରିଥାଏ, ସେଇଭଳି ଆମେ ଯଦି ସମଗ୍ର ବିଶ୍ୱର ମହାପୁରୁଷମାନଙ୍କ କଥା ଚିନ୍ତା କରିବା, ବଡ଼ ମଣିଷମାନଙ୍କ କଥା ଭାବିବା, ଯେଉଁମାନଙ୍କର ଗୁଣର ପ୍ରତିଭାର ମହକରେ ସାରା ଜଗତ ମହକିତ ହୋଇଅଛି, ସେମାନଙ୍କର ସେ ମହତ ପଣିଆ ସେ ଗୁଣର କିଛି ନା କିଛି ପରିଚୟ ତାଙ୍କର ଅତି ଶୈଶବ ଦିନରୁ ମିଳିଥିଲା। ଜାତିର ପିତା ମହାତ୍ମା ଗାନ୍ଧୀ, ଭାରତବର୍ଷର ଯାହାକୁ ଆମେ କହୁଛେ ଯେ ଫାଦର୍ ଅଫ୍ ଦି ନେସନ୍, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ କଥା ଆମେ ଆଲୋଚନା କରିବା, ଲେଖିବ ଉଦାହରଣରେ ମା ବାରଣ କରିଥିଲା ମାଂସ ଖାଇବୁ ନାହିଁ, ସାଙ୍ଗ ମେଳରେ ପଡ଼ିକି ମାଂସ ଖାଇଦେଲେ, ରାତିରେ ସତ ମାଆକୁ କହିଲେ ଗାଳି ଦେବ, କିଛି କହିନଥିଲେ ଆସିକି ମହାତ୍ମା ଗାନ୍ଧୀ, କିନ୍ତୁ ରାତିରେ ତାଙ୍କୁ ମନ ଆସିଲା ତାଙ୍କ ମାନେ ଏମିତିକା ତାଙ୍କର ଯେ ସାଇକୋଲୋଜିକାଲ ଏଫେକ୍ଟ ଯେଉଁଟା କୁହାଯାଏ, ତାଙ୍କର ମାନସିକ ପ୍ରତିକ୍ରିୟା ଏମିତି ହେଲା ତାଙ୍କୁ ଲାଗିଲା ଯେମିତି ପେଟ ଭିତରେ ଛେଳି ଭୋଗଉଛି, ତେଣୁ ମା ପାଖରେ ସତ ମାନିଗଲେ, ତେଣୁ ସତ୍ୟଟାକୁ ତ ଜୀବନର ସାରା ଜୀବନ ଧରିକି ବ୍ରତ କରିଦେଲେ। ଏଇସବୁ ଗୋଟିଏ ଗୋଟିଏ ମାନେ କଥା, ଜବାହରଲାଲ ନେହେରୁଙ୍କ କଥା ପଢ଼ିଛ ପିଲା ଜାଣିଲେ, ସେ କେମିତି ନଈ ପାର ହେଲେ ଡଙ୍ଗାର, ମଧୁ ବାରିଷ୍ଟର ମଧୁବାବୁଙ୍କ କଥା ଲେଖିବ, ଚାଟଶାଳୀକୁ ଯାଉଥିଲା ବାଟରେ ମାନେ ବର୍ଷା ଦିନିଆ ରାସ୍ତା କାଦ ମାନେ ବାଟ ଖସରା ହେଇଛି, ଖସରି ପଡ଼ିଲେ କାଦୁଅରେ ଲୁଗା କାଦୁଅ ହେଇଗଲା, ଓଦା ହେଇଗଲା ବର୍ଷା ପାଣିରେ, କାଦୁଅରେ ପୁଣି ଭିଜିଗଲା, କାଦୁଅ ହେଇଗଲା,
ବହିବସ୍ଥାନ ଖସି ପଡ଼ିଲା। ସ୍କୁଲରେ ପହଞ୍ଚିଲା ବେଳକୁ ଗୁରୁଜୀ ପଚାରିଦେଲେ, କିରେ ଏମିତିଆ କଥା କିଏ କଲା? ନା ମୁଁ ଆସ୍ତୁରେ ଖସି ପଡ଼ିଲା। କିନ୍ତୁ ସେଇ କଥା ତା ମନରେ ଥିଲା, ଯେଉଁଟାକି ପୂଜା ଛୁଟି ହେଲା, ଗାଁର ସାଙ୍ଗସାଥିଙ୍କୁ ଏକଜୁଟ କଲେ, ମେଳ କଲେ ଏବଂ ଗାଁ ରାସ୍ତାଟାକୁ ସମତୁର କରିଦେଲେ, ଆଉ ଯେମିତି କେହି ଖସିଯିବେ ନାହିଁ, କାଦୁଅ ହେବ ନାହିଁ। ତେଣୁ ଇଏ ତ ସବୁ ପାଠପଢ଼ା ବୟସର କଥା, ଅତି ଶୈଶବ ଦିନର କଥା, ଏସବୁ ଯାହା ଆମକୁ କଥା ଏରକ କହିବ, ଓଡ଼ିଶାର ହଉ ଭାରତବର୍ଷର ହଉ, ସେ ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ, ମହାତ୍ମା ଗାନ୍ଧୀ, ମଧୁବାବୁ, ଇଏ ମାନେ ରାଷ୍ଟ୍ରପତି, ଆମର ଭାରତର ପୂର୍ବତନ ସବୁ ରାଷ୍ଟ୍ରପତି, ବର୍ତ୍ତମାନ ରାଷ୍ଟ୍ରପତି, ସେ ଅବଦୁଲ କାଲାମଙ୍କ ଠାରୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଆହୁରି ପୂର୍ବ ରାଷ୍ଟ୍ରପତି ରାଧାକୃଷ୍ଣଙ୍କ ପାଖରୁ ଆରମ୍ଭ କରିକି ଯେତେ ଯେତେ ମହାପୁରୁଷଙ୍କ କଥା ଚିନ୍ତା କରିବ, ତାଙ୍କର ଲାଇଫ୍ ହିଷ୍ଟ୍ରି ବା ତାଙ୍କ ଜୀବନ କାହାଣୀ ଯଦି ପଢ଼ିଥିବ ବା ଜାଣିଥିବ, ସେମାନଙ୍କ ପିଲାଦିନର ଶୈଶବ ଦିନରେ ଏଇଭଳି ଗୋଟିଏ ଗୋଟିଏ ଛୋଟ ଛୋଟ ଘଟଣା ତାଙ୍କ ଜୀବନର ମୋଡ଼ଟାକୁ ବଦଳେଇ ଦେଇଛି। ପରବର୍ତ୍ତୀ ସମୟରେ ସେମାନେ ମହାପୁରୁଷକୁ ରୂପାନ୍ତରିତ ହୋଇଯାଇଛନ୍ତି, ଭଲ ମଣିଷକୁ ରୂପାନ୍ତରିତ ହୋଇଯାଇଛନ୍ତି। ତେଣୁ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ସେମାନେ ତାଙ୍କର ଗୁଣ ଜ୍ଞାନ ପ୍ରତିଭାର ମହକରେ ଜଗତକୁ ମହକେଇ ଦେଇଛନ୍ତି। ହେଲେ ତୁମକୁ 150-200 ଶବ୍ଦ ଭିତରେ ପିଲା ଲେଖିବାକୁ ପଡ଼ିବ, ଆଉ ଅଧିକ ଆକୁ ଏନାଲାଇଜ୍ କରିବ ନାହିଁ। ତାପରେ ପଳେଇ ଆସିବ ପାରାଗ୍ରାଫ କରିକି ଉପସଂହାର ପର୍ଯ୍ୟାୟକୁ, ଉପସଂହାରରେ ଏତିକି କହିଲେ ଯଥେଷ୍ଟ ହେବ, ଆମେ ଛାତ୍ରଛାତ୍ରୀମାନେ ବା ଆମେ ଛାତ୍ର ସମାଜ, ଆମ ପାଇଁ ଏ ପ୍ରବଚନ ଆମକୁ ଏହି ଶିକ୍ଷା ଦିଏ, ଏହି ବାର୍ତ୍ତା ପ୍ରଦାନ କରେ, ଆମେ ଏହି କଅଁଳ ବୟସରୁ ଏଭଳି କିଛି କାର୍ଯ୍ୟ କରିବା, ଏଭଳି କିଛି କାମ କରିଯିବା ଯେଉଁଟାକି ଆମକୁ ଆଗକୁ ପାଦ ବଢ଼େଇ ସାହସର ସହିତ ପଥ ଅତିକ୍ରମ କରିବା ପାଇଁ ପ୍ରେରଣା ଦେବ ଏବଂ ଭବିଷ୍ୟତ ଜୀବନରେ ଆମକୁ ଗୋଟିଏ ସୁନାଗରିକ ଭଲ ମଣିଷଟିଏ କରିବ, ଆମର ଯଶ ଖ୍ୟାତି ଗୁଣର ମହକରେ ଆମେ ଜଗତକୁ ମହକେଇ ଦେବା, ଇଏ ପ୍ରବଚନଟି ଆମକୁ ଏଇ ବାର୍ତ୍ତା ବା ଏଇ ପ୍ରେରଣା ପ୍ରଦାନ କରିଥାଏ। ଏମିତି କରି ଗୋଟେ ସାରିଦେବ, ଆଉ କ'ଣ ମନେ ରହିଲା? ପାଖରେ ତ ନାହଁ, ପଚାରନ୍ତି କ'ଣ କେତେଟା ମନେ ରଖିଲ, ତେଣୁ ଆଉ ଅଧିକ କିଛି ନ କହି ଏହା ଲେଖିବ ଯେ ଆମେ ଛାତ୍ର ସମାଜ, ଆମ ପାଇଁ ଇଏ ପ୍ରବଚନଟି ଏଇ ପ୍ରେରଣା ଏଇ ବାର୍ତ୍ତା ପ୍ରଦାନ କରେ, ଆମର ଏଇ କଅଁଳ ବୟସରୁ ଆମେ ଏଭଳି କିଛି ଗୋଟିଏ ସୁଗୁଣର ଅଧିକାରୀ ହେଇ ଏଭଳି କିଛି କାର୍ଯ୍ୟ କରିଯିବା, ଏଭଳି କିଛି ମହତ କାର୍ଯ୍ୟ କରିବା ଯେଉଁଟାକି ଆମକୁ ଭବିଷ୍ୟତ ପାଇଁ ବାଟ କଢ଼େଇ ନେବ, ଜୀବନର ଲମ୍ବା ରାଜପଥକୁ ଖାଲ ଢିପକୁ ଅତିକ୍ରମ କରି ପାଦ ବଢ଼େଇବା ପାଇଁ ସାହସ ଦମ୍ଭ ପ୍ରେରଣା ଭରି ଦେଉଥିବ ଏବଂ ଭବିଷ୍ୟତ ଜୀବନରେ ଏହି ଗୁଣକୁ ପାଥେୟ କରି ସେ ଗୁଣର ମହକରେ ଅନ୍ୟର ମନକୁ ମହକେଇ ଦେଇପାରିବା, ଏହି ପ୍ରକାର ଗୋଟେ ପ୍ରେରଣା ବା ଭାବନା ଇଏ ପ୍ରବଚନଟି ଆମକୁ ପ୍ରଦାନ କରିଥାଏ। ସେତିକି କରିକି ଏଣ୍ଡ କରିଦେବ, ସାରିଦେବ, ଆଉ କ'ଣ ଆମର ହେଇଯିବ, ଇଏ 150 ପେଜ୍ ହେଇଯିବ ଆମର ଲେଖା, ଆମକୁ 150-200 ଶବ୍ଦ ଭିତରେ ଆନ୍ସର କରିବାକୁ ପଡ଼ିବ, ଆଉ ବଢ଼େଇବା ଆବଶ୍ୟକ ନାହିଁ। କିନ୍ତୁ ମନେ ରଖିବ, ଖାତାରେ ଯଦି ବର୍ତ୍ତମାନ ଯେବେ ଏଇଟା ଦେଖିବ ଏ ପ୍ରୋଗ୍ରାମଟାକୁ, ସେତେବେଳେ ଏ ପଏଣ୍ଟଗୁଡ଼ାକୁ ଖାତାରେ କରିନେବ, ଯାହା ଶୁଣିଲ ମୋ ମୁହଁରୁ ତାକୁ ସେଇଦିନ ଲେଖି ପକେଇବ, ଓଡ଼ିଆ ପାଇଁ ଗୋଟେ ଖାତା କରିବ। ଆଜି କଲେଜ ବନ୍ଦ ଅଛି, ପରିସ୍ଥିତି ହୁଏତ କାଲି କରି ବଦଳିଯିବ, ପୁଣି ଫେର ଆମ ଗହଣକୁ ଚାଲି ଆସିବ, ଏଇ ଉଦ୍ୟମ କଲେଜରେ ପୁଣି ଫେର ପାଠ ପଢ଼ିବ, ସେତେବେଳେ ସମୟଟା ତ ଗଡ଼ିଯାଇଥିବ ନା, ପାଠ ପଛେଇ ଯାଇଥିବ, ଆମେ ପଛେଇ ଗଲୁଣି ବହୁତ, ତେଣୁ ଆମେ ଆଉ ପଛେଇକି ନ ଯାଇ ଉଦ୍ୟମ କଲେଜ ଯେଉଁ ପଦକ୍ଷେପ ବର୍ତ୍ତମାନ ନେଇଛନ୍ତି ତୁମ ପାଖରେ ପାଠ ପହଞ୍ଚାଇବା ପାଇଁ ସବୁ ବିଷୟର ସାର୍ମାନଙ୍କ ମାଧ୍ୟମରେ, ଆମେ ସେଇ ପ୍ରଚେଷ୍ଟାଟାକୁ ଜାରି ରଖୁଛୁ, ତୁମେ ତାକୁ କିନ୍ତୁ ଉପଯୋଗରେ ଲଗେଇବ, ଏଇଟା ନିହାତି ମୋର ପରାମର୍ଶ। ତେଣୁ ମାତୃଭାଷା ଓଡ଼ିଆ ସାର୍ ହିସାବରେ ବା ଶିକ୍ଷକ ହିସାବରେ ତୁମକୁ କ୍ଲାସ୍ରେ ଯାହା ସବୁଦିନେ କହିଆସିଛି ପ୍ରଥମ ବର୍ଷ, ଆଜି ବି ସେଇଆ କହୁଛି ଯେ କୌଣସି କାମ ଆଜିକାର କାମ କାଲିକି ପକେଇ ରଖିବ ନାହିଁ। ଡୋଣ୍ଟ ପୁଟ୍ ଅପ୍ ଫିଲ୍ ଟୁମର ହ୍ୱାଟ୍ ୟୁ କ୍ୟାନ୍ ଡୁ ଟୁଡେ, ଆଜି ଯେଉଁଟା କରିବା ପାଇଁ ଅଛି ତାକୁ ଆଜି ହିଁ ଶେଷ କରିବା, କାଲିକି ପକେଇ ରଖିବା ନାହିଁ। କାଲିକି ପକେଇ ରଖିଲେ ଆଉ ଗୋଟିଏ କାମର ଯୋଡ଼ିଯିବ, ସେ ବୋଝ ହୋଇପଡ଼ିବ। ତେଣୁ ପିଲାମାନେ ମୋ ମୁହଁରୁ
ये पाठटी तुम जो अनलाइन शुण शुणी सारापर मन को नब नहीं सारापर तुमको एक होम टास्क हिसाब से घर कार्य हिसाब से देली तुम साहित्य खाता टे लिखि पक पुणी परवर्त क्लास मुझे गोटे जोड़िए तुमको गोटे आ दरखास्त गोटे करेबी गोटे प्रवचन कली गोटे दरखास्त करी जहाँ जो तीस नंबर पाठ अच्छी तापर मुझे पढ़ी आसबी विषय आरंभ करी पद्यर आरंभ करी पाठ यही हिसाब से मुझे चिंता कर मनस्थ कर बही पाठ भी चलो ये आउट नलेज जिन बाहर तुम निज ज्ञान जेटा लिखे तीस नंबर पाठ ये भी चलो मुझे यहाँ तुमको टास्क देली तुम निश्चित भाव में खातार लिख आउ गोटे कथा मुझे शेषे पाखरे तो ना मोर कथा मोर बार्ता तुम मन को तुम हृदय को केत मात्र छुई पार्ला मोर तो ख्याल पड़ जा सब मन पड़ जा तुम बयस सेक्शन आग धाड़ी पछ धाड़ी पर्यटन पछ धाड़ी पे गाड़ी दूसरी डिस्टर्बेन्स करुले झील मान कथा मन पड़ जा आग धाड़ी पछ धाड़ी पर्यटन से हसला मुहर यही सब स्मृति तेणु पाखरे नथिले भी भाव जे सार तुम सहित अच्छा तुमको प्रेरणा दौंट तेणु मातृभाषा ओडिया भल नंबर रखे आपको निश्चित भाव खातार लिख आज तुम मनरे किसी आसव धारणा बा आशंका जे सार यक्यटा से कही आगे बागर कहतु मुझे सबटा मानते सब मैंने साहित्य कही तुमको सब साहित्य गोटे किसी निर्दिष्ट उत्तर ना केत प्रकार भावन चली आसो कथा लेखा आउ जहाँ जहाँ मनरे कि आसे प्रश्न बा किसी गोटे आशंका आसे कि मो पाखर आ पचारि बुझार जदि तुम इच्छा बढ़े किसी कुंठाबोध करना घरे रही मु मोर मोबाइल नंबर दौर गत बर्ष केतज पिला लेखि नहीं पार ब्लाकबोर्ड में लिखिद मो मोबाइल नंबरटा रख एनी मोमेंट जोबले तुम मनरे जहाँ कि आस प्रश्न मत निश्चित भाव में पचार तुमको सतोषजनक उत्तर दे तुमको निश्चित भाव में खुशी करेबी ये प्रतिश्रुति मोर शिक्षादान आज शेष कर मोर मोबाइल नंबर टी है 9861011707 9861011707 ये मोबाइल नंबर रे तुम जहाँ किसी डाउट आसो मत पचार निश्चित भाव में तुमको उत्तर देवी आज पाई पिला रोची पुणी परवर्ती क्लास रे अन्य विषय आलोचना करिबा।